ओके, सो टुडे इज आवर लेक्चर नंबर, आज कहते हैं सेवन बुध है। ओके, अल्फाबेट टेस्ट, वॉइस क्लियर अच्छी? सो अल्फाबेट टेस्ट आम कौन देखा आज देखा डिफरेंट टाइप्स ऑफ अल्फाबेट टेस्ट अच्छी। ओके, सो फास्ट है तुम कौन ना अल्फाबेट टेस्ट है तुम आज क्वेश्चन बेस्ड ऑन लेटर्स इंग्लिश अल्फाबेट। ओके, इंग्लिश अल्फाबेट जितने अच्छे तार भितर तुम आसो अंडरस्टैंड द पोजीशन ऑफ द लेटर्स इन इंग्लिश अल्फाबेट जोटा कि ऑलरेडी तुम्हें ये कर सारी मैंने मन रखी सारी। डिटेक्शन द रूल इन व्हिच द लेटर्स आर अरेंज, कौ रूल रे लेटर गुड अरेंज है। फाइंडिंग द लेटर और नंबर फॉलोइंग ए पर्टिकुलर रूल इन द अल्फा न्यूमेरिक सीक्वेंस। ओके, सम इंपोर्टेंट पॉइंट्स टू बी नोटेड। पॉइंट नंबर 1 है गला तुम्हारा कौन ना पोजीशन वैल्यू ऑफ द लेटर फॉरवर्ड एंड बैकवर्ड। ऑलरेडी तुम फॉरवर्ड मन रखी सारी बैकवर्ड पे कौन करियो ना ओनली 27 रो माइनस करिवार अछि। 27 माइनस ऑफ फॉरवर्ड नंबर इज इक्वल टू बैकवर्ड नंबर। ओके, तो बैकवर्ड नंबर जेतल दरकार पड़ियो 27 रो फॉरवर्ड नंबर को माइनस कर दो। नेक्स्ट हैगला तुम कौन ना भावेल हैगला तुम पांचटा ऑलरेडी जानिच ए ई आई ओ यू दीज आर कॉल्ड योर भावल्स एंड एगुडा को छाड़ देला रिमेनिंग जोड़ा रहला तक आम कह कंसोनेंट कह। ओके, नेक्स्ट है तुम कौन ना फास्ट हाफ ऑफ द लेटर है ए टू एम ए जो ए टू एम पर्यंत देखुछ एटा को हला फास्ट जो 33 13 रहला सो दैट इज कॉल्ड योर फास्ट हाफ। ओके, एंड रेस्ट ऑफ द जत एन रु जेड पर्यंत रहला दीज आर कॉल्ड योर सेकंड हाफ। ओके, तो बेले बेले क्वेश्चन तुम थी जे फास्ट हाफ टाक आम उल्टे दबा सेकंड हाफ टाक कांस्टेंट रखा से समय यहीटा तुम काम लगे मन रख ए रु एम है तुम फास्ट हाफ आउ एन रु जेड है तुम सेकंड हाफ ऑफ द लेटर्स। ओके, यहाँ है तुम इंग्लिश अल्फाबेट रे सब लेटर गुड़ा तुम ऑलरेडी अच्छी यार पोजीशन ऑलरेडी तुमको जना अच्छे भेरी इंपोर्टेंट जोटा कि तुम कल की मुझे कहते तुमको अपोजिट लेटर गुड़ाक मन रखा पड़ो तुमको अपोजिट लेटर मन रखापी हेल्ले तुम ए मानने ए रहीगला अपोजिट लेटर जेड होगा जमीक बी रहीगला वाई मन रखापी ट्रिक तुम दे दीजिए वाई जमी आम मैंने मेसेज टाइप कर दूसरी बी वाई सिमिलरली ये तुम सी एक्स है तुम सीट स्कैन आउ इवनिंग इवि यहाँ इवनिंग होगा जीटी ग्रांटंग रोड ना गुजरात टाइटन जहां मन रखुच रख आई आर है इंडियन रेलवे केबी है केबिन पीटरसन एम एन है तुम मैन नेक्स्ट है डी यू है तुम डी डब्ल्यू एफ ई है तुम फास्ट यू हाई स्कूल है तुम एच एस जे क्यू है जैक क्वीन एंड एल ओ है तुम लाइट ऑन। ओके, तो दिज आर द सम ट्रिक्स जोटा कि आम कौन करवा ना कि अपोजिट लेटर टाक मन रखापी एट तुमको दि जाए तुम मन रखीदे तुम क्वेश्चन सल्व कला बेलू बहुत हेल्प हम। फास्ट है तुम टाइप कौन ना फास्ट टाइप है तुम फाइंडिंग द पर्टिकुलर लेटर इन द इंग्लिश अल्फाबेट ना पर्टिकुलर लेटर तुमको फाइंड आउट करा कह इन इंग्लिश अल्फाबेट बुझे तो गोटे। ओके, सो यहाँ है तुम कौन ना डिफरेंट यहाँ तुम फॉर्मूला बेस दे दीजिए फॉर्मूला बेस रे तुम चाहिए भी मानने पोजीशन ऑफ द लेटर फाइंड आउट कर पार जमी कि फास्ट तुम दे दीजिए एंथ लेटर टू द लेफ्ट एंड एंथ लेटर फ्रॉम द राइट एंड या माने कौन एम एन रे तुमको जब मुश्किल हो देख गोटे या गोटे एग्जांपल दे दूसरी तुमको मन कर तुमको कह सेकंड लेटर। ओके, एन जगह आम लिखा सेकंड लेटर टू द लेफ्ट सेकंड लेटर टू लेफ्ट लेटर टू लेफ्ट। ओके, तापर कौन कह देख एमथ लेटर फ्रॉम द राइट मैंने एमथ लेटर फ्रॉम द राइट मैंने जो गोटे नंबर तुम नहीं जा फिफ्थ लेटर फ्रॉम राइट। ओके, फ्रॉम राइट तले ऑलरेडी तुम जो इंग्लिश अल्फाबेट लिखुच राइट कौटा लेफ्ट कौटा तो तुम जान पार तले लेफ्ट साइड रु तुम जो काउंटिंग स्टार्ट कर ए होगा वन जेड होगा तुम कौन ना 26 जदि राउट साइड राइट साइड तुम जो काउंटिंग कर जेड हो वन ए हो तुम 26 दिस इज द ओनली बेसिक आमको एवं कौन देखिए देख ना फास्ट पॉइंट तुम कौन ना सेकंड लेटर टू द लेफ्ट फिफ्थ लेटर ऑफ द फिफ्थ लेटर फ्रॉम द राइट तमें राइट रो पांच नंबर लेटर किए एक दुई तीन चार पांच ओब्वियसली भी है तुम कौन राइट पांच नंबर लेटर तापर कौन कह सेकंड लेटर टू द लेफ्ट मानने लेफ्ट ऑफ भी ना भी लेफ्ट रे सेकंड रे किए अच्छे ना भी लेफ्ट रे फास्ट रहा तुम यू सेकंड रहा तुम टी ताने सेकंड लेटर है तुम कौन ना या आंसर है तुम टी है तले ये जो टी पाखे आम पहुंचा से कहते बर्तमान कौन देख ना तुम्हें जदि यू मानने तुम्हें जदि ए बी सी डी तुम जब कम्प्लीटली लिखी देव तुम काउंट कर भी आसपार कि तुम्हें ये कौन कर ना एम प्लस अफ एन कर देजी एम प्लस अफ एन मानते टू प्लस अफ फाइव प्लस अफ टू दैट इज इक्वल टू सेवेन्थ फ्रॉम राइट एट देख राइट एंड रु नहीं फ्रॉम सेवेन्थ फ्रॉम राइट तले सेवेन्थ फ्रॉम राइट रु जब आम कैलकुलेट करवा ये आस देख ना यहाँ तो सेवेन्थ फ्रॉम द राइट राइट साइड रु आम आसे ऑलरेडी तुम कैसे हम ना तुम जान टोटल नंबर है 27 तले 27 जब 7 माइनस कर दो 20 पाखे आसिक पहुंचे तेणुक यहाँ बर्तमान तुम जब फॉर्मूला यूज कर था सेवेन्थ फ्रॉम द राइट की आसिक पहुंचता
ନହେଲେ ନାହିଁ ତମେ ଯଦି କଣ କରିବ ନା କାଉଣ୍ଟିଂ କରିଦେବ, ବୁଝାପଡ଼ିଲା? ତ ସବୁଠୁ ବେଷ୍ଟ ମେଥଡ ହେଲା ତମର କଣ, ଭିଡ଼ିଓ ଅଫ୍, ଓକେ? ଅଦରୱାଇଜ ତମେ ୟାକୁ କଣ କରିବ ନା ଲେଖିକି ଲେଖିକି ତାପରେ କଣ କରିବ ନା ଗୋଟିଏ ଆଡ଼ୁ ପୁଣି କାଉଣ୍ଟ କରିବ, କାଉଣ୍ଟ କରିକି ତାପରେ ଯାଇକି ଲେଖିବ ଯେ କେତେ ନମ୍ବରରେ ଆସୁଛି କଣ ହଉଛି, କିମ୍ବା ତମେ ଫର୍ମୁଲା ୟୁଜ୍ କରିବ, ଦାଟ ଇଜ୍ ଡିପେଣ୍ଡ ଅପନ୍ ୟୁ। ମୁଁ କେବେ ବି ତମକୁ ପ୍ରିଫର କରିବି ଯେ ରିଜନିଂରେ ତମେ କୌଣସି ଫର୍ମୁଲା ୟୁଜ୍ କରବ, ବୁଝିଲା? ତ ଦିମାଗ ଲଗେଇବ କୋଉ ନମ୍ବର ଆସିକି ପହଞ୍ଚିବ, ଦାଟ ଇଜ୍ ୟୋର ବେଷ୍ଟ ସଲ୍ୟୁସନ। ନେକ୍ସଟ ହେଲା ତମର କଣ ନା ଏନ୍ଥ ଲେଟର ଫ୍ରମ୍ ଦ ଟୁ ଦ ରାଇଟ୍, ଏନ୍ଥ ଲେଟର ଟୁ ଦ ରାଇଟ୍। ୟା ପାଇଁ ଯଦି ଆମେ ଗୋଟେ ଏକ୍ସାମ୍ପଲ ନବା, ଏନ୍ଥ ଲେଟର ଟୁ ଦ ରାଇଟ୍ ମାନେ ସେକେଣ୍ଡ ଲେଟର, ସେକେଣ୍ଡ ଲେଟର ଟୁ ରାଇଟ୍, ସେକେଣ୍ଡ ଲେଟର ଟୁ ରାଇଟ୍ ଅଫ୍ ଫିଫ୍ଥ ଲେଟର, ଫିଫ୍ଥ ଲେଟର ଫ୍ରମ୍ ଲେଫ୍ଟ, ଫ୍ରମ୍ ଲେଫ୍ଟ ଏଣ୍ଡ, ତାହେଲେ କୋଉ ଲେଟର ଯାଇକି ପହଞ୍ଚିବ? ଭଲରେ କ୍ୱେଶ୍ଚିନ୍ ପଢ଼, ସେକେଣ୍ଡ ଲେଟର ଟୁ ଦ ରାଇଟ୍ ଅଫ୍ ଫିଫ୍ଥ ଲେଟର, ଟୁ ଦ ରାଇଟ୍ ଅଫ୍ ଫିଫ୍ଥ ଲେଟର ଫ୍ରମ୍ ଦ ଲେଫ୍ଟ। ତାମାନେ ଲେଫ୍ଟରୁ ପାଞ୍ଚ ନମ୍ବର ଲେଟର ଯିଏ ତମର ପଡ଼ିବ, ତାପରେ ଆମେ ଆସିବା କେତେ ସେକେଣ୍ଡ ଲେଟରକୁ, ତା ମାନେ ଲେଫ୍ଟରୁ ପାଞ୍ଚ ନମ୍ବର ତମର କିଏ ପଡ଼ିବ, ଏଇଟା ହେଲା ତମର ଲେଫ୍ଟ ସାଇଡ୍, ଦିସ୍ ଇଜ୍ ୟୋର ଲେଫ୍ଟ ସାଇଡ୍, ଦିସ୍ ଇଜ୍ ୟୋର ରାଇଟ୍ ସାଇଡ୍, ଓକେ? ତାହେଲେ ବର୍ତ୍ତମାନ ଲେଫ୍ଟରୁ ତମର ପାଞ୍ଚ ନମ୍ବର କିଏ ପଡ଼ିବ ନା ଇ ପଡ଼ିବ, ତାହେଲେ ଇ ପରେ ସେକେଣ୍ଡ ଲେଟର କିଏ, ଏକ ଦୁଇ, ତା ମାନେ ତମେ ଆସି କୋଉଠି ପହଞ୍ଚିବ ନା ଜି ହେଇଯିବ ତମର ଆନ୍ସର, ତାହେଲେ ୟା ପାଇଁ ତମର ଆନ୍ସର ହେଇଯିବ କଣ ନା ଜି, ବୁଝାପଡ଼ିଲା? ତ ତାହେଲେ ଏଇ ଜି ପାଖରେ ଆସି କେମିତି ପହଞ୍ଚିବ ନା, ଯଦି ତମର ଦେଇଛି ଦେଖ ଗୋଟିଏ କେବଳ ଆଇଡିଆଟି ୟୁଜ୍ କରିବ, ଯଦି ଫ୍ରମ୍ ଦ ଲେଫ୍ଟ କରିକି ଦେଇଛି ଆଉ ତାପରେ ଏଠି ତମର ରାଇଟ୍ ଦେଇଛି, ଦେଖ ଭଲରେ ଦେଖ ମୁଁ ତମକୁ କହିଦେଉଛି, ଆଉ ଗୋଟେ କ୍ୱେଶ୍ଚିନ୍ କଲା ପରେ ତମେ ବୁଝିପାରିବ ଲେଫ୍ଟ ରାଇଟ୍ କଣ। ଯେତେବେଳେ ତମର ଲାଷ୍ଟ ଯୋଉ ଲେଟରଟା ତମର ଦେଇଛି ସେଇଟା ଫ୍ରମ୍ ଦ ଲେଫ୍ଟରୁ ଦେଇଛି, ତାପରେ ତମର ଦେଇଛି ରାଇଟ୍, ରାଇଟ୍ ଲେଫ୍ଟ ଯେତେବେଳେ କମ୍ବିନେସନ ଆସିବ ସେତେବେଳେ ତମେ ଦୁଇଟାକୁ ଆଡିସନ କରିବ, ଆଡିସନ କରିକି ନମ୍ବରଟାକୁ ୟୁଜ୍ କରିବ। ତାହେଲେ ଏଠି ଯଦି ଆମେ ଆଡିସନ କରିବା, ଦୁଇ ପାଞ୍ଚ ହେଇଗଲା ସାତ, ତାହେଲେ ଲେଫ୍ଟରୁ ଯିବା ସାତ ନମ୍ବରକୁ। ସିମିଲାରଲି ଏଠି ବି ତମର କଣ ଥିଲା ନା ସେକେଣ୍ଡ ଲେଟର ଟୁ ଦ ଲେଫ୍ଟ ଥିଲା, ଫିଫ୍ଥ ଲେଟର ଫ୍ରମ୍ ଦ ରାଇଟ୍ ଥିଲା, ତାମାନେ ଫ୍ରମ୍ ଦ ରାଇଟ୍ ମାନେ ରାଇଟ୍ରୁ ତମେ ବର୍ତ୍ତମାନ କଣ କରୁଛ ନା ଯୋଉ ନମ୍ବର ଆସି ପହଞ୍ଚ ପୁଣି ଲେଫ୍ଟକୁ ଯାଉଛ, ତାମାନେ ଲେଫ୍ଟ ରାଇଟ୍ କମ୍ବିନେସନ ଏଠି ରହିଲା, ଏଠି ରହିଲା ଫାଷ୍ଟ ରହିଲା ଲେଫ୍ଟ ତାପରେ ରହିଲା ରାଇଟ୍, ତାହେଲେ ଯୋଉ ଜାଗାରେ ଲେଫ୍ଟ ରାଇଟ୍ କମ୍ବିନେସନ ରହିବ ସେତେବେଳେ ଦୁଇଟାକୁ ଆଡିସନ କରିଦେବ, ଆଡିସନ କରିଦେଲା ପରେ ଲାଷ୍ଟ ଯୋଉ ନମ୍ବରଟା ଥିବ ତାଠାରୁ ତମେ ସେତିକି ପଛକୁ ପଳେଇବ, ବୁଝିପାରିଲ? ଏଠି ଲାଷ୍ଟ କିଏ ଅଛି, ରାଇଟ୍ ଅଛି, ତେଣୁ ରାଇଟ୍ ର ପଛକୁ ଆମେ ସାତ ନମ୍ବରକୁ ପଳେଇବା, ଏଠି ଲାଷ୍ଟରେ କିଏ ଅଛି ଲେଫ୍ଟ ଅଛି, ତାହେଲେ ଲେଫ୍ଟରୁ ଆମେ ପଳେଇବା କଣ ପଛକୁ, ସରି ଲେଫ୍ଟରୁ ଆମେ ଆଗକୁ ପଳେଇବା କେତେ ସାତ ନମ୍ବରକୁ ପଳେଇବା, ଦିସ୍ ଇଜ୍ ଦ ବେସିକ। ନେକ୍ସଟ ଦେଖ ଏକ୍ସାମ୍ପଲ ନମ୍ବର ଥ୍ରୀ, ଏକ୍ସାମ୍ପଲ ନମ୍ବର ବର୍ତ୍ତମାନ ତିନି ନମ୍ବର ସିଚୁଏସନ କଣ କହୁଛି, ଏନ୍ଥ ଲେଟର ଫ୍ରମ୍ ଦ ଲେଫ୍ଟ, ୟା ପାଇଁ ଗୋଟେ ଏକ୍ସାମ୍ପଲ ନବା। ସିମିଲାରଲି ଏଇ ଏକ୍ସାମ୍ପଲ ସେମ୍ ଏକ୍ସାମ୍ପଲ ନିଅ, ସେକେଣ୍ଡ ଲେଟର ଟୁ ଦ ଲେଫ୍ଟ, ସେକେଣ୍ଡ ଲେଟର ଟୁ ଦ ଲେଫ୍ଟ ଅଫ୍ ଫିଫ୍ଥ ଲେଟର, ଅଫ୍ ଫିଫ୍ଥ ଲେଟର ଫ୍ରମ୍ ଲେଫ୍ଟ ଏଣ୍ଡ, ଫ୍ରମ୍ ଲେଫ୍ଟ ଏଣ୍ଡ। ଭାଇ ଦେଖ ଏ ଜାଗାରେ ଦୁଇଟାକ ସିଚୁଏସନ ଆସିଗଲା ତମର ଲେଫ୍ଟ ଆଣ୍ଡ ଲେଫ୍ଟ, ବୁଝାପଡ଼ିଲା? ତ ଆଉଥରେ କହୁଛି ଦେଖ ସେକେଣ୍ଡ ଲେଟର ଟୁ ଦ ଲେଫ୍ଟ ଅଫ୍ ଫିଫ୍ଥ ଲେଟର ଫ୍ରମ୍ ଦ ଲେଫ୍ଟ, ତା ମାନେ ତମର ସେ କହୁଛି ଯେ ପାଞ୍ଚ ନମ୍ବର ଲେଟର ଆସି ଯେତେବେଳେ ତମେ ପହଞ୍ଚିଲ ଏଇଟା ହେଲା ତମର ଫିଫ୍ଥ ଲେଟର, ପାଞ୍ଚ ନମ୍ବର ଲେଟର ହେଲା ଇ ହେଲା, ୟାର ସେକେଣ୍ଡ ଲେଫ୍ଟରେ କିଏ ଅଛି, ୟାର ସେକେଣ୍ଡ ଲେଫ୍ଟ ମାନେ ଫାର୍ଷ୍ଟ ରହିଲା ଡି, ସେକେଣ୍ଡ ରହିଲା ତମର ସି, ୟା ପାଇଁ ତମର ଆନ୍ସର ହେଇଯିବ ସି, ବୁଝାପଡ଼ିଲା? ତାହେଲେ ଏଠିକି ତମେ ଆସିବ କେମିତି ପହଞ୍ଚିବ ନା, ଯଦି ଦୁଇଟା ଯାକ ଯଦି ତମର ଲେଫ୍ଟ ଆଣ୍ଡ ଲେଫ୍ଟ କମ୍ବିନେସନ ଦେଇଛି, ତାହେଲେ ଯୋଉ ଦୁଇଟାକ ନମ୍ବର ଦେଇଛି ତାକୁ ମାଇନସ କରିଦେବ, ତାହେଲେ ଫାଇଭ ମାଇନସ ଅଫ ଟୁ ଇଜ୍ ଇକ୍ୱାଲ ଟୁ ଥ୍ରୀ। ତାହେଲେ ଥ୍ରୀ କୋଉଠୁ ଯିବ ନା, ଓଭିୟସଲି ଲେଫ୍ଟ ଲେଫ୍ଟ ଦେଇଛି ମାନେ ଆମେ ଲେଫ୍ଟରୁ ହିଁ ତିନି ନମ୍ବର ଲେଟରକୁ ଯିବା, ବୁଝାପଡ଼ିଲା? ତ ଆଉ ଗୋଟେ ଏକ୍ସାମ୍ପଲ ମୁଁ ୟା ପରେ ତମକୁ ଗୋଟେ ବ୍ଲାଇଣ୍ଡ ଏକ୍ସାମ୍ପଲ ଦେବି, ତମେ କାଲକୁଲେସନ କରିକି ନିଜକୁ କହିବ, ବୁଝିପାରିଲା? ତ ଫାର୍ଷ୍ଟ କନସେପ୍ଟ ବୁଝିଯାଅ। ନେକ୍ସଟ କଣ କହୁଛି ଦେଖ ନା, ଏନ୍ଥ ଲେଟର ଟୁ ଦ ରାଇଟ୍ ଅଫ୍ ଦ ଏନ୍ଥ ଲେଟର ଫ୍ରମ୍ ଦ ରାଇଟ୍ ଏଣ୍ଡ, ତାମାନେ ସେମ୍ ସିଚୁଏସନ, ସେକେଣ୍ଡ ଲେଟର ଟୁ ଦ ରାଇଟ୍ ଅଫ୍ ଫିଫ୍ଥ ଲେଟର, ଫିଫ୍ଥ ଲେଟର ଫ୍ରମ୍ ଦ ରାଇଟ୍, ଫ୍ରମ୍ ଦ ରାଇଟ୍, ତା ମାନେ ଦିଟାକ ବର୍ତ୍ତମାନ ରାଇଟ୍ ରାଇଟ୍ ହେଇଗଲା, ତାହେଲେ ଆମେ କଣ କରିବା, ପୋଜିସନ ମାଇନସ କରିବା। ତାହେଲେ ମାଇନସ କଲା ପରେ ଆମେ କେତେ ଆସିବ, ତିନି ଆସିବ, ତିନି କୋଉଠୁ ଆସିବ, ଆମେ ରାଇଟ୍ ଏଣ୍ଡରୁ ତିନି ଆସିବା। ତାହେଲେ ରାଇଟ୍ ଏଣ୍ଡରୁ ତିନି ଆସିଲେ କିଏ ପଡ଼ିବ ନା, ଏକ୍ସ ପଡ଼ିବ, ୟାର ଆନ୍ସର ଏକ୍ସ ହବ, ବୁଝାପଡ଼ିଲା? ତ ଫାର୍ଷ୍ଟ ଆମେ ଫର୍ମୁଲା ୟୁଜ୍ କରିକି ଫାଇଣ୍ଡ ଆଉଟ୍ କରିଦେଲୁ। ଏବେ ବର୍ତ୍ତମାନ ଆମେ ଦେଖିବା ଆମେ ଯୋଉ ମାନେ କଣ ୟାର ଆନ୍ସର ହେଇଗଲା ତମର ଏକ୍ସ, ଫାର୍ଷ୍ଟ ଏକ୍ସ ଲେଖିଦିଅ। ଆମେ ବର୍ତ୍ତମାନ କଣ କରିବା, କାଉଣ୍ଟିଂ କରିବା। ତାହେଲେ ତମର କଣ କହିଥିଲା, ଫିଫ୍ଥ ଲେଟର କହିଥିଲା, ଫିଫ୍ଥ ଲେଟର ଫ୍ରମ୍ ଦ ରାଇଟ୍, ସେକେଣ୍ଡ ଲେଟର ଟୁ ଦ ରାଇଟ୍ ଅଫ୍ ଫିଫ୍ଥ ଲେଟର ଫ୍ରମ୍ ଦ ରାଇଟ୍। ଇଂଲିଶ ୱାର୍ଡିଂ ବୁଝିବା ବହୁତ ଇମ୍ପୋର୍ଟାଣ୍ଟ। ପାଞ୍ଚ ନମ୍ବର ଲେଟର ରାଇଟ୍ ର, ପାଞ୍ଚ ନମ୍ବର ଲେଟର ର ରାଇଟ୍ ର ସେକେଣ୍ଡରେ କିଏ ପଡିବ ନା, ରାଇଟ୍ ର ପାଞ୍ଚ ନମ୍ବର ଲେଟର ହେଇଗଲା ଭି ହେଇଗଲା, ଫିଫ୍ଥ ଫ୍ରମ୍ ଦ ରାଇଟ୍, ୟାର ସେକେଣ୍ଡରେ କିଏ ପଡିବ ନା ଡବ୍ଲୁ ଏକ୍ସ, ତା ମାନେ ସେକେଣ୍ଡ, ଏଇଟା ରହିଲା ଫାର୍ଷ୍ଟ, ଏଇଟା ହେଲା ତମର ସେକେଣ୍ଡ। ତାହେଲେ ଆନ୍ସର କଣ ହେଲା, ଏକ୍ସ ହେଲା ନା ନାହିଁ,
ବୁଝିପାରିଲ ତ? ତାହେଲେ ରାଇଟ୍ ରାଇଟ୍ ଯେତେବେଳେ ତମର ରହିବ କି ଲେଫ୍ଟ ଲେଫ୍ଟ ଯେତେବେଳେ ରହିବ ପୋଜିସନକୁ ମାଇନସ୍ କରିବ, ଯୋଉ ଜାଗାରୁ ଦେଇଥିବ ସେଇ ଜାଗାରୁ ସେତିକି ଲେଟରକୁ ଆଗକୁ ପଳେଇ ଆସିବ। ଓକେ, ଯଦି ଲେଫ୍ଟ ରାଇଟ୍ କମ୍ବିନେସନ ଦେଇଛି ତାହେଲେ ଦିଟାକୁ ଆଡିସନ କରିବ, ଯୋଉଟା ସେକେଣ୍ଡରେ ଥିବ ନା ଫ୍ରମ୍ ଦ ରାଇଟ୍ ଅର୍ ଫ୍ରମ୍ ଦ ଲେଫ୍ଟ ଥିବ ସେଇ ଜାଗାରୁ ତମେ ପୋଜିସନ ପଛକୁ ଆସିବ। କ୍ଲିୟର? ଏତିକି ଫାର୍ଷ୍ଟ ବୁଝିପାରିଲ ତ? ନେକ୍ସଟ କଣ ଦେଇଛି ଦେଖ, ଆଉ ଗୋଟେ ହେଲା ତମର କଣ ନା ଇନ୍ ବିଟୁଇନ୍ ଦ ମାନେ ତମର ଦିଟା ଲେଟର ମଝିରେ କେତେଟା ଲେଟର ରହିବ। ସପୋଜ ମୁଁ ତମକୁ ଗୋଟେ ଏକ୍ସାମ୍ପଲ ଦେବି, କେ ଆଉ କ୍ୟୁ ଭିତରେ କେତେଟା ଲେଟର ରହିବ, ତାହେଲେ କେ ଆଉ କ୍ୟୁ ଭିତରେ କେତେଟା ଲେଟର ରହିବ ନା ଆମେ ଏଠି କାଉଣ୍ଟ କରିଦେବା ଏଲ ଏମ ଏନ ଓ ପି, ତାହେଲେ ଟୋଟାଲ ଆମର ପାଞ୍ଚଟା ଲେଟର ରହିବ। ତାହେଲେ ସିଏ କଣ କହିଥିବ, କ୍ୱେଶ୍ଚିନ କଣ କହିଥିବ ଦେଖ, ହାଉ ମେନି ଲେଟର ଆର୍ ଦେୟାର ଓକେ ଇନ୍ ବିଟୁଇନ୍ ଇଲେଭେନ୍ଥ ଲେଟର ଫ୍ରମ୍ ଦ ଲେଫ୍ଟ ଆଣ୍ଡ ସେଭେଣ୍ଟି ସରି ଏପଟେ ହେଇଗଲା କେତେ ହେଇଯିବ, ଏଇଟା ଟେନ୍ଥ ଆସିଯିବ, ଟେନ୍ଥ କି ଇଲେଭେନ୍ ଆସିଯିବ, ଏକ ଦୁଇ ତିନି ଚାରି ପାଞ୍ଚ ଛଅ ସାତ ଆଠ ଦଶ, ଟେନ୍ଥ ଲେଟର ଫ୍ରମ୍ ଦ ରାଇଟ, ତାହେଲେ ୟା ଭିତରେ କେତେଟା ଥିବ ସେତିକି ତାକୁ ତମେ କଣ କରିବ ନା ଦିଟାକୁ ପୋଜିସନ ଆଡ୍ କରିଦେବ, ସତେଇଶରୁ ମାଇନସ କରିଦେବ, ଆନ୍ସର ଟୋଟାଲ ନମ୍ବର ଅଫ୍ ଲେଟର ବିଟୁଇନ୍ ଦ ଏନ୍ଥ ଲେଟର ଫ୍ରମ୍ ଦ ଲେଫ୍ଟ ଆଣ୍ଡ ଏନ୍ଥ ଲେଟର ଫ୍ରମ୍ ଦ ରାଇଟ୍ ଇଜ୍ ଇକ୍ୱାଲ ଟୁ ଟ୍ୱେଣ୍ଟି ସିକ୍ସ ମାଇନସ ଅଫ୍ ଦିସ୍, ତାହେଲେ ଟୋଟାଲ ଅଛି ଆମର ଛବିଶଟା, ଟ୍ୱେଣ୍ଟି ସେଭେନ ନାଇଁ ଟ୍ୱେଣ୍ଟି ସିକ୍ସ ସେଟ୍ କରିବ, ତାହେଲେ ଏଠି ଆମେ କଣ କରିବା ଗୋଟେ ଏକ୍ସାମ୍ପଲ ନେବା, ଜଷ୍ଟ ଲାଇକ୍ ଏଠି ବର୍ତ୍ତମାନ ତମେ କଣ କର ନା ଫ୍ରମ୍ ଦ ଲେଫ୍ଟ ଆମେ ନେଇଯିବା ଏନ୍ଥ ଲେଟର ଦେଇଛି, ମନେକର ଫିଫ୍ଥ ଲେଟର, ଓକେ ଫିଫ୍ଥ ଲେଟର ଫ୍ରମ୍ ଲେଫ୍ଟ ନିଅ, ଓକେ ଆଣ୍ଡ ଏନ୍ଥ ଲେଟର ହେଇଗଲା ତମର କେତେ ନା ମନେକର ନାଇନ୍ଥ ଲେଟର, ନାଇନ୍ଥ ଲେଟର ଫ୍ରମ୍ ରାଇଟ, ୟା ଭିତରେ ତମର କେତେଟା ଲେଟର ରହିବ, ଦେଖ ଲେଫ୍ଟ ରାଇଟ୍ ଭିତରେ କିଛି ଜମା ଟେନସନ ହୁଏନି, ଆରାମ ସେଇଟା ତମକୁ ଫାର୍ଷ୍ଟରୁ ତମକୁ ଟିକେ କନଫ୍ୟୁଜନ ଫିଲ୍ ହବ, ତାପରେ ତମକୁ ବହୁତ ଇଜି ଲାଗିବ। ଫିଫ୍ଥ ଲେଟର ଫ୍ରମ୍ ଦ ଲେଫ୍ଟ ମାନେ ଲେଫ୍ଟରୁ ଫିଫ୍ଥ ଲେଟର ଆମର କିଏ ରହିଲା, ଇ ରହିଲା, ତାକୁ ହଉଛି ନାଇନ୍ଥ ଲେଟର ଫ୍ରମ୍ ଦ ରାଇଟ୍, ରାଇଟ୍ ସାଇଡ୍ରୁ ନାଇନ୍ଥ ଲେଟର ଆମର କିଏ ରହିବ ନା ନାଇନ୍ଥ ଲେଟର ଆମର ରହିବ କିଏ ରହିବ ନା ଯିଏ ତମର ଅଛି ଅଠର ନମ୍ବରରେ ଯିଏ ଅଛି ସିଏ ରହିବ, ନାଇନ୍ଥ ରହିବ, କାହିଁକି ନା ସତେଇଶ ହବ ନା ଟୋଟାଲ ଏକ ଦୁଇ ତିନି ଚାରି ପାଞ୍ଚ ଛଅ ସାତ ଆଠ ନଅ, ତାହେଲେ ଇ ହେଇଗଲା କେତେ ହେଇଗଲା ନା ଆର୍ ହେଇଗଲା, ଆର୍ ଆଉ ଇ ଭିତରେ କେତେଟା ନମ୍ବର ଲେଟର ଅଛି, ଏକ ଦୁଇ ତିନି ଚାରି ପାଞ୍ଚ ଛଅ ସାତ ଆଠ ନଅ ଦଶ ଏଗାର ବାର, ତାହେଲେ ଟୋଟାଲ ନମ୍ବର ରହିଲା କେତେ ନା ଆନ୍ସର ହେଇଗଲା ବାର। ଏଇ ବାରଟା ଲେଟର ତମେ କାଉଣ୍ଟ ନ କରିକି ବି ଆନ୍ସର କରିପାରିବ, ଛବିଶ ମାଇନସ ଅଫ୍ ନଅ ପ୍ଲସ ବୁଝାପଲା, ତାଙ୍କର ଜାଣିପାରିଲ ଆଇଡିଆ ଆସିଗଲା, ଏବେ ଆମେ କ୍ୱେଶ୍ଚିନ୍ ସଲ୍ଭ କରିବା, ତାପରେ କିଛିଟା କ୍ୱେଶ୍ଚିନ୍ ତମକୁ ଦେବି, ତମେ ତାକୁ ଡାଇରେକ୍ଟ କରିପାରିବ। ଦେଖ ଫାର୍ଷ୍ଟ ବର୍ତ୍ତମାନ କ୍ୱେଶ୍ଚିନ୍ କଣ ଆସିଲା, ଫାଇଣ୍ଡ ଦ ଇଲେଭେନ୍ଥ ଲେଟର ଟୁ ଦ ଲେଫ୍ଟ ଅଫ୍ ଦ ଟ୍ୱେଣ୍ଟି ଲେଟର ଫ୍ରମ୍ ଦ ଲେଫ୍ଟ ଇନ୍ ଇଂଲିଶ ଆଲଫାବେଟ। ଏଠି କଣ ଅଛି, ଫାର୍ଷ୍ଟ ଆମେ କଣ ଦେଖିବା, ଏଠି ଦେଇଛି ଟୁ ଦ ଲେଫ୍ଟ, ଏଠି ଦେଇଛି କଣ ଫ୍ରମ୍ ଦ ଲେଫ୍ଟ, ତାହେଲେ ଦିଟାକୁ ଯେତେବେଳେ ଲେଫ୍ଟ ଲେଫ୍ଟ ଆସିବ କଣ ତମକୁ କୁହାଯାଇଛି ସିଚୁଏସନ ହବ, କହିଦିଅ ଲାଜ କରନି, କୁହ କଣ ହବ, ଦିଟାକୁ ଯେତେବେଳେ ଲେଫ୍ଟ ଲେଫ୍ଟ ଆସିବ କଣ ହବ, ମାଇନସ ହବ ନା, ଆରେ ମାଇନସ ହବ ନା ପ୍ଲସ ହବ, କଣ ହବ, ମାଇନସ ହବ ନା, ତେଣୁ ଯଦି ମାଇନସ ହବ ତାହେଲେ ଟ୍ୱେଣ୍ଟି ମାଇନସ ଅଫ୍ ଇଲେଭେନ୍ ଇଜ୍ ଇକ୍ୱାଲ ଟୁ କେତେ ହେଲା ନାଇନ୍ ହେଇଗଲା, ତାହେଲେ ଯୋଉ ନାଇନ୍ଥ ଲେଟର ଫ୍ରମ୍ ଦ ଲେଫ୍ଟ ହବ ନା ଫ୍ରମ୍ ଦ ରାଇଟ୍ ହବ, ଯେହେତୁ ଏଠି ଅଛି ଲେଫ୍ଟ ଏଠି ଅଛି ଲେଫ୍ଟ, ତାହେଲେ ଆମର ଏଠି କଣ ହବ ନା ନାଇନ୍ଥ ଫ୍ରମ୍ ଲେଫ୍ଟ ହବ, ତାହେଲେ ନାଇନ୍ଥ ଫ୍ରମ୍ ଲେଫ୍ଟ କିଏ କହିଦିଅ, ଆଇ ଆଇ, ତେଣୁକର ଆଇ ହେଲା କରେକ୍ଟ, ବୁଝାପଲା ତାର ଏନି ଡାଉଟ, ଅପସନ ଡି ଜର କରେକ୍ଟ। ତମେ ଯଦି ଯିଏ ନ ବୁଝିପାରୁଛ ଦେଖ ଆଉଥରେ କହିଦେଉଛି ତମକୁ, ଦେଇଛି ଏଠି ଲେଫ୍ଟ ଏଠି ବି ଦେଇଛି ଲେଫ୍ଟ, ଯେତେବେଳେ ଦିଟା ଯାକ ଯେତେବେଳେ ଲେଫ୍ଟ ଦେଖିବ ସେତେବେଳେ ମାଇନସ କରିବ, ମାଇନସ କରିସାରିଲା ପରେ ଯୋଉ ନମ୍ବରଟା ପାଇବ ସେଇ ନମ୍ବରଟା କୋଉଠୁ ଆସିବ ନା, ଯଦି ଏଠି ଅଛି ଲେଫ୍ଟ ତାହେଲେ ଫ୍ରମ୍ ଦ ଲେଫ୍ଟ କରିବ, ଯଦି ଏଠି ଥାନ୍ତା ରାଇଟ୍ ତାହେଲେ ଫ୍ରମ୍ ଦ ରାଇଟ୍, ବୁଝାପଲା ତ ଠିକ୍, ସିମ୍ପଲ ତାକୁ କାଉଣ୍ଟ କର, ତମେ ଯଦି ଚାହିଁବାକୁ କାଉଣ୍ଟ କରିବା ପାଇଁ ମଧ୍ୟ କରିପାରିବ। କଣ କହିଛି ଦେଖ, ଫାଇଣ୍ଡ ଦ ଇଲେଭେନ୍ଥ ଲେଟର ଟୁ ଦ ଲେଫ୍ଟ ଅଫ୍ ଦ ଟ୍ୱେଣ୍ଟିଥ ଲେଟର ଫ୍ରମ୍ ଦ ଲେଫ୍ଟ, ତାହେଲେ ଟ୍ୱେଣ୍ଟିଥ ଲେଟର ଫ୍ରମ୍ ଦ ଲେଫ୍ଟ କିଏ ଆମର ଟି, ଏଇଠୁ ଆମେ ଯିବା ଇଲେଭେନ୍ ପଛକୁ, ଏକ ଦୁଇ ତିନି ଚାରି ପାଞ୍ଚ ଛଅ ସାତ ଆଠ ନଅ ଦଶ ଏଗାର, ଆସିଲା ଆଇ, ତାହେଲେ ଆଇ ଇଜ୍ ଦ କରେକ୍ଟ, ବୁଝାପଲା ତ? ତମେ ଯଦି ନ ବୁଝିପାରୁଛ, ଯଦି ତମର ଫର୍ମୁଲା ମନେ ନ ପଡ଼ୁଛି, ତାହେଲେ ତମେ ଆଲଫାବେଟକୁ ଲେଖିକି ତମେ ବ୍ୟାକୱାର୍ଡ କାଲକୁଲେସନ ମଧ୍ୟ କରିପାରିବ, କାଉଣ୍ଟ ମଧ୍ୟ କରିପାରିବ, ବୁଝିପାରିଲ ତ? ଏଭଳିଆ କ୍ୱେଶ୍ଚିନ ଜମା ଛାଡ଼ିକି ଆସିବନି, କାହିଁକିନା ବହୁତ ସହଜ କ୍ୱେଶ୍ଚିନ, ଆରାମସେ ତମକୁ ଏକ ମାର୍କ ମିଳିଯିବ। କାହାର ଡାଉଟ ରହିଲା କି ପ୍ଲିଜ ଟେଲ୍ ମି। ନେକ୍ସଟ କଣ ଦେଇ ଦେଖ, ଇଫ୍ ଦ ଇଂଲିଶ ଆଲଫାବେଟ ଇଜ୍ ରିଟିନ୍ ଇନ୍ ବ୍ୟାକୱାର୍ଡ ଅର୍ଡର, ସେ କହିଲେ ଯେ ଇଂଲିଶ ଆଲଫାବେଟକୁ ଆମେ ବ୍ୟାକୱାର୍ଡ ଅର୍ଡରରେ ଲେଖିବା, ବ୍ୟାକୱାର୍ଡ ଅର୍ଡର ଲେଖିବା ମାନେ କଣ କରିବା ନା ଜେଡ୍ରୁ ଆରମ୍ଭ କରିବା, ଜେଡ୍ ୱାଇ ଏକ୍ସ ଏଭଳି ଆମେ ଲେଖି ଲେଖି ଯିବା, ଅପ୍ ଟୁ ଆମେ ଏ ପର୍ଯ୍ୟନ୍ତ ଲେଖି ଲେଖି ଯିବା, କ୍ଲିୟର? ଦେନ୍ ହ୍ୱାଟ ୱିଲ୍ ବି ଦ ଥାର୍ଟିନ୍ଥ ଲେଟର ଟୁ ଦ ଲେଫ୍ଟ ଅଫ୍ ଦ ଥାର୍ଡ ଲେଟର ଫ୍ରମ୍ ଦ ରାଇଟ, ଭଲରେ ଦେଖ କ୍ୱେଶ୍ଚିନ କଣ ଦେଇଛି, ଥାର୍ଟିନ୍ଥ ଲେଟର ଟୁ ଦ ଲେଫ୍ଟ ଅଫ୍ ଦ ଥାର୍ଡ ଲେଟର ଫ୍ରମ୍ ଦ ରାଇଟ,
তাহলে বর্তমানে এটি কম্বিনেশন কোন দেলা না লেফট রাইট কম্বিনেশন দেলা ভালরে মন রাখো এটি লেফট রাইট কম্বিনেশন দেইছি মানে অ্যাডিশন হবো দেইছি গোটে লেফট আউট দেইছি রাইট তাহলে লেফট হলো 13 রাইট হলো তোমার 3 দুইটাকে অ্যাডিশন হয়ে গলা পরে আনসার কত আসিব না 16 আসিব বাট এই যে 16 টা তোমার যে আসিব তাহলে এটা কো সাইড রু হবো এটি কোন দেইছি রাইট দেইছি না রাইট সাইড রু আসিব তাহলে রাইট সাইড রে আমার পজিশন রে কি আছে এটা হলো রাইট সাইড তাহলে রাইট সাইড রে পজিশন রে কি আছে না এ রু আরম্ভ হচ্ছে ফাস্ট তাহলে ইয়ে যদি ফার্স্ট ইয়ে যদি সেকেন্ড ইয়ে যদি থার্ড তাহলে তুমি বর্তমান কই পারিও 16 নম্বর পজিশন রে কি রহিব কই দিও অবিয়াসলি কি রহিব ও স্যার সমস্ত বুঝি পারলো না না কি বুঝি পালান জলদি কো কোন কইছি দেখো ফার্স্টে ইংলিশ আলফাবেটটাকে ব্যাকওয়ার্ড রে লেখো ব্যাকওয়ার্ড রে লিখে সারলা পরে মানে এইটা রইলা আমার কেতে ফার্স্ট রইব ইয়ে রইব আমার কেতে রইব ইয়ে রইলা তোমার বর্তমান কোন হলা ইংলিশ আলফাবেটকে আমি যেতে ব্যাকওয়ার্ড লিখিবা তার মানে 26 নম্বরটাকে আমি স্টার্টিং লিখি 25 নম্বরটা তারপরে লিখি এভলিয়া করি করিকা বর্তমান কোন বলি যে আমার 1 নম্বর থিলা তাকে আমি কোট লিখিছি না সবটু লাস্ট কো লিখিছি মানে ইয়ে হেগলা বর্তমান কোন রাইট সাইড রে ফার্স্ট তাহলে যদি মু রাইট সাইড রে আসিবি তাহলে মোর এই এটা যে পজিশন রে থিলা তাহলে লেফট সাইড রে এ রে সেই পজিশন হেলা না আরে ই যে হেলা লেফট সাইড রে এটা যে এ রইলা ইয়ার পজিশন যাহা রাইট সাইড রে এ রে বর্তমান পজিশন শেয়ার হেলা না যদি সেই পজিশন রইলা তাহলে বর্তমান কই যে রাইট রে আমি যিবা কেতে 16 নম্বর পজিশন কো তাহলে রাইট রে মোর ফার্স্ট রে কি আছে ए अच्छी ताले ए रु जदि मु 16 नंबर को जीबी ताले मु पाई बी पी पाई तंगर आंसर हेगला मोर ए पी बुझी पारलो ना नाही कार कन्फ्यूजन रहला को आउट कर दियो एनी फर्स्ट आमे कोन करली ना फर्स्ट तमे एथि देतला लेफ्ट राइट कॉम्बिनेशन त लेफ्ट राइट कॉम्बिनेशन देजी माने फर्स्ट हमरो प्रोसीजर आला कोन दिटा को ऐड कर देबा जदि लेफ्ट राइट देथवा ऐड कर देबो खाली लेफ्ट लेफ्ट देले माइनस करबो राइट राइट देले माइनस करबो एथिक ता एटलीस्ट बुझी पारो फ्रॉम द राइट देजी माने जते बेले लास्ट रे जहां सिचुएशन देइथबो सही जगह आम कैलकुलेट करिबा नंबर जदि राइट रे बर्तमान तुम देखिए फ्रम द राइट रे 16 नंबर पोजीशन रे किए रहिबो फ्रम द राइट रे 1 नंबर पोजीशन रे किए अछि ना ए अछि ताले ताले 16 नंबर पोजीशन रे किए रहिबो ओबवियसली आमे जानि कि पी रो नंबर हला 16 तें उतर पी ही रहिबो सो आंसर हला तुम्हारे के बुझि पालो जदि सेम माने सिचुएशन रे तुम जदि बैकवर्ड जगह रे जदि कहितांता फॉरवर्ड ऑर्डर रे अछि ताले कोन हितांता आंसर को हो चंते प्लीज टेल खाली ए जो बैकवर्ड जगह रे तमर लेखाय था ना माने इंग्लिश अल्फाबेट जेंति लेखा हो जे सेंति लेखा हो एटा रहिता ना फॉरवर्ड रहिता ना तले आंसर कोन है एक वाट ले के एता छबो यदि फॉरवर्ड रे लेखाय था माने एही ऑर्डर रे यदि लेखाय था ताले 13th लेटर टू द लेफ्ट ऑफ थर्ड लेटर फ्रॉम पी हु विल कम के आसीबो ना पी कम पाई आसीबो भाई फ्रॉम द राइट कोइछ ना तमु कोन कहला थर्ड लेटर फ्रॉम द राइट ताले फ्रॉम द राइट रे थर्ड लेटर किए एक्स ना नहीं ए टू 13 नंबर गण दियो 1 2 3 4 5 6 7 8 9 10 11 12 13 क्या सुख से ना ताले तमे बर्तन कोन कला एठी ना देखो ए जगह हमरो बैकवर्ड जगह हम एठी कोन कली ना फॉरवर्ड जदी फॉरवर्ड रे जदी लेटर लिखाई थांदा ताले हमर आसीला केते सिचुएशन ना 16 लेटर आसला 16th लेटर फ्रॉम राइट रे आसला फ्रॉम टू आसला राइट रे आसला तले 16 लेटर फ्रॉम द राइट रे माने हला कोन ना 11 लेटर फ्रॉम द लेफ्ट काहे कि ना टोटल पोजीशन हे गला हमर के 27 यदि टोटल पोजीशन हे गला 27 मु पछुरु आसीबे बैकवर्ड रु आसीबे 16 नंबर त माने फॉरवर्ड रे मु गले केते नंबर जेबी 1 नंबर 11 नंबर जई पहुचिबे नि अरे हो ना नै एटाला तमरो बैकवर्ड रु आमे आसीबा 16 नंबर माने जहा फॉरवर्ड रु 11 नंबर से ना नै तले 11 नंबर के रहबो तले आंसर के हेबा कथा पी के दे पी होबन बुझिपाल तो थर किसी कन्फ्यूजन रहा कि दीटा को भितर मानने यही दीटा को क्वेश्चन भितर तुम प्राय कन्फ्यूजन पूरा क्लीयर होती किए न बुझी पार्ल मत कम आउट कर जमा कन्फ्यूजन आराम से पूरा माइंड दिमाग में भाविक कर क्वेश्चन हाउ मेनि लेटर आर दे आर बिटवीन 8th लेटर फ्रम द लेफ्ट एंड 7th लेटर फ्रम द राइट तुम कही लेफ्ट राइट कम्बेसन ये देखिए तुम कौन कही ना तुम कही हाउ मेनि लेटर पचास ताले ओबवियसली आखी बुझी यार आंसर तुम दे परिबो ना दे परिबो जल्दी को एटी कोन करिवो टोटल लेटर हला मोर 26 टा मोर रहला 8th लेटर रहला तमरा लेफ्ट रु राइट रु रहला बर्तन मोर केते ना 7th लेटर रहला दैट इज नथिंग बट योर हेगला 11 लेटर ताले टोटल रहइबो 11 टा लेटर रहइबो ए बिजन का भीतर काउंट कर दबा देखिया से आछु ना नहीं आंसर जोठ न जानि परियो से जगह कोन करिवो काउंट कर दबा ताले काउंट कर दियो बर्तन होउछ ना नहीं कोन कहिछि 8th लेटर फ्रॉम द लेफ्ट ताले फ्रॉम द लेफ्ट रु 8th लेटर हला किए एस फ्रॉम द राइट रु 7th लेटर हेगला किए तमरो टी हेगला तमरो 7th लेटर
यांको भीतर केतरा अछि 1 2 3 4 5 6 7 8 9 10 11 एबे जानि परलो 11 टा आंसर आसी गेल एनी डाउट सो दिस इज योर 11 इज द करेक्ट आंसर क्लियर नेक्स्ट क्वेश्चन कौन देख एटा ला वेरी इंटरेस्टिंग क्वेश्चन इफ द फर्स्ट हाफ ऑफ द इंग्लिश अल्फाबेट इज रिटन इन रिवर्स ऑर्डर फॉलो एटा मन रखियो फर्स्ट हाफ द इंग्लिश अल्फाबेट इज रिटन इन रिवर्स ऑर्डर बुझी पालो तो देन फाइंड द 15 लेटर फ्रॉम द राइट तले राइट रो 15 लेटर किया बो तले फर्स्ट हम कोन करबा ना इंग्लिश अल्फाबेट एटा ऑलरेडी जे दिमाग रो लगे कथा लगे सके आंसर बाहर कर सरीबनी बुझी पालो ना नहीं देखो यार सबुट इंपोर्टेंट हला कोन ना जतले इंग्लिश अल्फाबेट रहला फर्स्ट हाफ किए ये है तुम फर्स्ट हाफ ये है तुम सेकंड हाफ ऑलरेडी कहा से कहते सेकंड हाफ सहित तुमको किसी भी टच करार ना केवल तुमको टच करार अच्छे फर्स्ट हाफ फर्स्ट हाफ में कौन कर लेटर गुडा रिवर्स ऑर्डर लिखाई तेज़े लेटर रिवर्स ऑर्डर लिखाई मैंने एठ आरंभ हम ना ए बी सी डी करके आरंभ हम ना इ करके आरंभ होम राशि पहुंचा ना दिस इज कॉल्ड द रिवर्स ऑर्डर ओके मैं लिखुनि या भितर तुम निजे लिखा ट्राए कर तुमर कौन कही ना 15th लेटर फ्रॉम द राइट तुम्हें जान एन रोजिशन केन रोजिशन है 13 फ्रॉम राइट फ्रॉम राइट राइट रु यार पोजिशन है 13 कौन पाई ना लेफ्ट रु यार पोजिशन है 14 ये जो 14 नंबर पोजिशन ये फ्रॉम द लेफ्ट लेफ्ट रु जी है तुम 14 नंबर राइट रु सी हम तुम के 13 नंबर कहीं 27 माइनस हम 14 इज इक्वल टू 13 27 तुमको कौन कही फर्मुला ना बैकवर्ड नंबर इज इक्वल टू 27 माइनस हम फॉरवर्ड नंबर तले 27 टा टोटल रहला फॉरवर्ड नंबर तार पोजीशन रहला 14 तले बैकवर्ड रो तार पोजीशन हो 13 तले एन रो पोजीशन जदि 13 गला या परे आउ दीटा को हम जीबा 1 2 बाय चांस तमे जदि एल ऊपर को आनी दलो एल एठी अवश्य ऑप्शन नाही जदि आउ जदि कोठी थांता तले एठी मधे एल मधे कोठी ऑप्शन रह बुझि पाला तो तेनु करे ए जगर कन्फ्यूजन किंदि दूर करिवो त तमु कहि जे एटा रिवर्स करा हब लेटर जदि रिवर्स जदि लेटर होउछि तले ए एंड बी एटा तमर 14th नंबर एटा तमर 15th नंबर नंबर बी इज द करेक्ट बुझा पड़ला ना नहीं बुझ पाला किए बुझी पाला को एनी डाउट ये तुम कौन ना यहाँ तुम आउ गोटे फर्माट आउ गोटे फर्माट रे कौन ना ये तुम देव लेटर देव नंबर देव सिंबल दे देव ये तुमको क्वेश्चन कौन पचार देख ये जहाँ स्टोरी लिखा तुम पढ़ अल्फा इफ ऑल द स्पेशल कैरेक्टर्स आर ड्रॉप फ्रॉम द बिलो अरेंजमेंट व्हिच ऑफ द फॉलोइंग विल बी द 10th टू द राइट ऑफ ए तले फास्ट तुम काम है कौन ना जदि तुम कंप्यूटर स्क्रीन रे एटा थिबो तले इमेजिन रे करिवो नहल नै पेन रे पेन पेपर रे एटा लेखिबा को ट्राई करिवो तले पेन पेपर रे लेखला आळु केता बड़ा नंबर तुम टाइम जिवो सबुट इंपोर्टेंट हला कौन तुमको कोन कहि देखो आर ड्रॉप फ्रॉम द बिलो अरेंजमेंट कौन आमे ड्रॉप करिवा ना स्पेशल कैरेक्टर गुडा को ड्रॉप करिवा तले स्पेशल कैरेक्टर तुम किए जेंति एटा हला बड़ा स्पेशल कैरेक्टर आको आमे ड्रॉप करिवा स्पेशल कैरेक्टर हास हे गेला आको ड्रॉप करिया स्टार हे गेला आको भी आमे ड्रॉप करिवा डॉलर है गला आपको हमें ड्रॉप करवा नेक्स्ट है तुम परसेंटेज है आपको हमें ड्रॉप करवा ये सब तक बर्तन आम ड्रप हो गला ड्रप हो सारापर एवं क्वेश्चन तुमको पूरा इजी लगे 10th लेटर टू द राइट ऑफ द एक्स मैंने एक्स रस नंबर पोजिशन राइट रस नंबर पोजिशन किए अच्छे 1 2 3 4 5 6 7 8 9 10 आर इज द करेक्ट जदि तुम स्पेशल क्यारेक्टर काउंट करदेव तेल आंसर ये भूल भाला आसो से तुम ये कन्फ्यूजन करने क्वेश्चन तुम एक्जाम तेणुक याक सब बेस्ट मेथड है कौन ना या तुम इमाजिन मानते जस्ट इमाजिन कर तुम जमी मानते कौन काउंट जो कर एक्जाम जो तुम माउस धरिकी काउंट करू थी जगह तुम कौन कर ना एक्स रु तुम स्टार्ट कर लेटर नवा ये जो रही तुम जो नंबर गुडाक रही जो स्पेशल क्यारेक्टर है या भूली भूलीगला काउंट करके देख बुझेगा तो केवल तुम प्रेजेन्स अफ माइंड हेल्ला ही यहाँ कर ना पेन पेपर कले अधिक टाइम यूज किसी फायदा हो नेक्स्ट क्वेश्चन देख कौन हाउ मेनी कन्सोनांट्स आर देयर इन द गिवन अरेंजमेंट व्हिच आर प्रीसीडेड बाय ए नंबर एंड फॉलोड बाय ए लेटर फास्ट बुझो व्हाट इज द मीनिंग ऑफ प्रीसीडेड बाय व्हाट इज द मीनिंग ऑफ फॉलोड बाय सपोज एठे आमे गोटे लिखिबा ए बी सी आमे लिखले गोटे अरेंजमेंट लिख तले बी हेगला तमर जो रहला मझेरे रहला ये ला प्रीसीडेड बाय ए फॉलोड बाय सी ता माने यार मन भलरे मन रखो बी प्रीसीडेड बाय preceded by a b followed by c बुझा पड़ला तले सब मन रख जो फलोड थी ना जहाँ को तुम फलो कर सब पचरे तुम अलरेडी देखी थो जेनेल जो रास्त जाऊ झील जाती से कह देखे पुआटा मतलब फलो कर मान कौन
ନା ସେ ଝିଅଙ୍କର ପଛରେ ପୁଅଟା ଆସୁଛି, ଏତିକି ତ ବୁଝିପାରିଲ। ସେଇ ଅନୁସାରେ ଏଇଟାକୁ ମନେ ରଖିବ, ଯଦି ଫଲୋ କରାହେଇଛି ମାନେ ଯଦି ବି ଫଲୋ କରୁଛି ସି କି, ତାମାନେ ବି ରହିବ ସିର ପଛରେ, ଏତିକି କେବଳ ମନେ ରଖା, କିଛି ରକ୍ଷା ମନେ ରଖିବା ଦରକାର। ଆଉ ଓଭିଅସଲି ଯଦି ତମେ ଫଲୋଡ ବାଇ ମନେ ରଖିଦେଲ, ପ୍ରିସିଡେଣ୍ଟ ବାଇଟା ଅଟୋମେଟିକ ମନେ ରଖିବ ବୁଝାପଡ଼ା। ତ ଫଲୋଡ ବାଇ ହେଲା ମାନେ କଣ, ସପୋଜ ରାମ ଫଲୋଡ ବାଇ ସୀତା, ତାମାନେ ରାମ ରହିବେ ସୀତାଙ୍କ ପଛରେ, ଏତିକି ବୁଝିପାରିଲ। ଦିସ୍ ଇଜ୍ ଦ ସିଚୁଏସନ। ବର୍ତ୍ତମାନ ଆମେ ଆସିବା କ୍ୱେଶ୍ଚନ କି କଣ ଦେଇଛି, ଦେଖ ହାଉ ମେନି କନ୍ସୋନାଣ୍ଟ ଆର୍ ଦେୟାର ଇନ୍ ଦ ଗିଭିନ୍ ଆରେଞ୍ଜମେଣ୍ଟ ହୁଇଚ୍ ଆର୍ ପ୍ରିସିଡେଡ୍ ବାଇ ଏ ନମ୍ବର ଆଣ୍ଡ ଫଲୋଡ୍ ବାଇ ଏ ଲେଟର। ତା ମାନେ ଆଗରେ ରହୁଥିବ ଗୋଟେ ଲେଟର, ବୁଝିପାରିଲ ତ, ଗୋଟେ କନ୍ସୋନାଣ୍ଟ ଆମେ ଚୁଜ୍ କରିବା ଯାହାର ଆଗରେ ରହୁଥିବ ଲେଟର ପଛରେ ରହୁଥିବ ନମ୍ବର, ତାକୁ ଆମେ ଚୁଜ୍ କରିବାର ଅଛି। ତାହେଲେ କନ୍ସୋନାଣ୍ଟ କହିକି ଭାୱେଲକୁ ତମେ ଜମା ଆଖି ପକେଇବନି, କନ୍ସୋନାଣ୍ଟକୁ ଦେଖିବ। କନ୍ସୋନାଣ୍ଟ ମାନେ ଏଇ ଆଇ ଓ ଗଲା ପରେ ଆଉ ଜି ରହିଗଲା, ସେଗୁଡ଼ା ସବୁ ତ ହେଇଗଲା କନ୍ସୋନାଣ୍ଟ ତମର। ତାହେଲେ ବର୍ତ୍ତମାନ ଆମେ ଦେଖିବା କ'ଣ ନା, ଫାର୍ଷ୍ଟ କନ୍ସୋନାଣ୍ଟ ହେଇଗଲା ମନେକର ଏଫ, ତାହେଲେ ଏଫ୍ ର ପଛରେ ତ କେହି ନାହାନ୍ତି, ତେଣୁକରି ଏଫ୍କୁ ଆମେ ନବା। ନେକ୍ସଟ ଆମେ କାହାକୁ ଆସିବା ନା ଏଚ୍ ବାଇକୁ ଆସିବା, ଗୋଟେ ବାଇ ଗୋଟେ ଚେକ୍ କରିବା। ଏଚ୍ କୁ ତମେ ଯେତେବେଳେ ଆସିକି ପହଞ୍ଚିଲ, ସେ ଦେଇଛି ପ୍ରିସିଡେଡ୍ ବାଇ ଏ ନମ୍ବର, ତାମାନେ ଏଚ୍ ର ପଛରେ ଗୋଟେ ନମ୍ବର ରହିବା ଦରକାର। ଆଉ ନଟ୍ ଫଲୋଡ୍ ବାଇ ଏ ଲେଟର, ତାମାନେ ଆଗରେ ତମର ଲେଟର ନଥିବ, ଲେଟର ନଥିବ ମାନେ ଆଉ କିଛି ଥିବ, ନମ୍ବର ଥାଇପାରେ ସ୍ପେଶାଲ କ୍ୟାରେକ୍ଟର ଥାଇପାରେ, ଲେଟର ନଥିବ। ତାମାନେ ଏଚ୍ କୁ ଯଦି ଆମେ ଦେଖିବା ଇଏ ତାର ପଛରେ ଅଛି ନ ଆଗରେ ଅଛି, ତାହେଲେ କଣ ନା ସ୍ପେଶାଲ କ୍ୟାରେକ୍ଟର, ତାହେଲେ ଏଇଟା ଗୋଟେ ଆମର ଆରେଞ୍ଜମେଣ୍ଟ ହେଇପାରିବ ବୁଝିପାରିଲ। ଏ ଡି ଏ କୁ ତ ଆମେ ନବାନି, ଡି କି ଯଦି ଆମେ ଯଦି ଦେଖିବା ଡି ର ପଛରେ କଣ ନମ୍ବର ଅଛି କି ନାହିଁ, ତାମାନେ ଡି କି ବି ଆମେ ନବାନି, ଆଇ ତ ଆମେ ନବାନି, ଏଇଟା ଭାଓଲ ହେଇଗଲା ତମର। ସିମିଲାରଲି ନେକ୍ସଟ ଆମେ ସେ କାହା ପାଇବୁ ନା ଇ ପାଇବୁ, ଇ ହେଇଗଲା ତମର ଭାଓଲ ହେଇଗଲା। ଯଦି ତମେ ବାଇ ଚାନ୍ସ ଯଦି ଇ କି ନେଇଯିବ, ଇଏ ତମର କଣ୍ଡିସନ ସାଟିସ୍ଫାଏ କରୁଛି, ମାନେ ଆଗରେ ତମର ଲେଟର ନାହିଁ ପଛରେ ନମ୍ବର ଅଛି, କିନ୍ତୁ ଇ ଇଜ୍ ନଟ୍ ଏ କନ୍ସୋନାଣ୍ଟ, ଇଜ୍ ଏ ଭାୱେଲ, ତେଣୁକରି ଏଇଟାକୁ ଆମେ ନବାର ନାହିଁ। ନେକ୍ସଟ ଆମର ଆସିବ କିଏ, ନେକ୍ସଟ ଆସିବ ଆମର ଏମ୍, ଏମ୍ ର ପଛରେ ନମ୍ବର ଅଛି କି ନାହିଁ, ତେଣୁକରି ଏମ୍ କୁ ବି ଆମେ ନବାନି। କେ ର ପଛରେ ନମ୍ବର ଅଛି କି ନାହିଁ, ନାହିଁ, ତାକୁ ବି ନବାନି। ୟୁ, ୟୁ ର ପଛରେ ନମ୍ବର ଅଛି କିନ୍ତୁ ୟୁ ଇଜ୍ ନଟ୍ ଦ ଭାୱେଲ ମାନେ କନ୍ସୋନାଣ୍ଟ, ସୋ ଏଇଟାକୁ ମଧ୍ୟ ଆମେ ନବାନି। ନେକ୍ସଟ ରହିଲା ତମର ଆର୍, ଆର୍ ର ପଛରେ ନାହିଁ, ପି ର ପଛରେ ତମର ଆର୍ ଅଛି, ଇଏ ବି ହବନି। ତାପରେ ଆମେ ନବା ଡବ୍ଲୁ, ଡବ୍ଲୁଟା ତମର ଭାୱେଲ ରେ ଯାଉଛି କି ନାହିଁ, କନ୍ସୋନାଣ୍ଟ ରେ ଯାଉଛି। ଡବ୍ଲୁ ର ପଛରେ କିଏ ଅଛି, ନମ୍ବର ଅଛି, ଡବ୍ଲୁ ର ଆଗରେ କିଏ ଅଛି, ସ୍ପେଶାଲ କ୍ୟାରେକ୍ଟର ଅଛି, ତାହେଲେ ଇଏ ବି ତମର ଗୋଟେ ଆରେଞ୍ଜମେଣ୍ଟ ବୁଝାପଲ। ନେକ୍ସଟ ହେଲା ତମର କଣ ନା ଟି ଅଛି, ଟି ର ପୂର୍ବରୁ କିଏ ଅଛି, ଟି ଇଜ୍ ଏ କନ୍ସୋନାଣ୍ଟ, ୟାର ପୂର୍ବରୁ ତମର କିଏ ଅଛି, ତମର ନା ୱାନ୍ ଅଛି, ତାହେଲେ ପୂର୍ବରୁ ଯଦି ୱାନ୍ ଅଛି ପରେ ତମର ଅଛି ଜେ ଅଛି, ତାହେଲେ ୟାକୁ ଆମେ ନେଇପାରିବା କି, ୟାକୁ ନେଇପାରିବା କି କୁହ, ଏଇଟା ହେଇପାରିବ କି ନାଇଁ, ଏଇଟା ହବନି ନା, ନା ଏଇଟା ହବ, କିଏ ଭାବୁଛି ଏଇଟା ହବ ବୋଲି ହବନି, ତାହେଲେ ଏଇଟା ବର୍ତ୍ତମାନ ଟି ହବନି, କାହିଁକି ନା ୟାର ଆଗରେ ଗୋଟେ ନମ୍ବର ରହିଗଲା, ସେ କହିଛି ଯେ ପଛରେ ରହିବ ମାନେ ନମ୍ବର ରହିବ, ଆଗରେ ତମର ଲେଟର ରହିବ ନାହିଁ, ତାହେଲେ ଇଏ ଗୋଟେ ଲେଟର ହେଇଗଲା ନା, ସ୍ପେଶାଲ କ୍ୟାରେକ୍ଟର ଯଦି ଥାନ୍ତା ଆମେ ନେଇଥାନ୍ତେ, ତେଣୁକରି ଏଇଟାକୁ ବି ଆମେ ନବାନି, ଏଇଟା ନବାନି, ଏଇଟା ନବାନି, ତାହେଲେ ରହିଗଲା ଆମର କଣ ନା ଦିଟା ପେୟାର ଏମିତି ବନା ହେଉଛି, ତେଣୁ ଅପସନ ସିଟା ପାଇଁ ବୁଝା ପଡିଲା। କାହାର କିଛି ଡାଉଟ ରହିଲା କି, ଏଇଟା ପ୍ରିସିଡେଡ୍ ବାଇ ଫଲୋଡ ବାଇ ୟାର ମିନିଂ ଯଦି ଯିଏ ବୁଝିଗଲ, ତାହେଲେ ଇଏ କ୍ୱେଶ୍ଚିନ୍ କରିବାକୁ ତମକୁ ବହୁତ ହେଇ ଯାଏ ବୁଝାପଲ। ନେକ୍ସଟ କଣ କହୁଛି ଦେଖ, ନେକ୍ସଟ କଣ କହୁଛି ଦେଖ, ଓକେ ନେକ୍ସଟ କଣ ଦେଇଛି ଦେଖ ନା, ଫୋର ଅଫ ଦ ଫଲୋଇଂ ଫାଇଭ ଅପସନ୍ସ ଆର୍ ଆଲାଇକ୍ ଇନ୍ ସର୍ଟନ୍ ୱେ ବେଷ୍ଟ ଅନ୍ ଦେୟାର ଆଚ୍ଛା ଆଚ୍ଛା ଛଅ ଆଣ୍ଡ ସାତ, ଛଅ ଆଣ୍ଡ ସାତ ମାନେ ଏଇ ଏଇ ଯୋଉ ସିରିଜଟା ରହିଲା ଏଇଟା ସାତ ପାଇଁ ମଧ୍ୟ ଆପ୍ଲିକେବଲ। ବେଷ୍ଟ ଅନ୍ ଦେୟାର ପୋଜିସନ ଇନ୍ ଦ ଏବଭ୍ ଆରେଞ୍ଜମେଣ୍ଟ ଆଣ୍ଡ ସୋ ଫର୍ମ ଏ ଗ୍ରୁପ ହୁଇଚ୍ ଅଫ ଦ ଫଲୋଇଂ ହୁଇଚ୍ ଅଫ ଦ ୱାନ୍ ଡଜ୍ ନଟ୍ ବିଲଙ୍ଗ ଟୁ ଦାଟ ଗ୍ରୁପ, ତାଙ୍କ ଭିତରେ କିଏ ତମର ଗ୍ରୁପିଂ ଭିତରେ ଯାଉ। ତାହେଲେ ଫାର୍ଷ୍ଟ ଆମେ କଣ କରିବା, ଅପସନ୍ ଏ ସହିତ ଆକୁ ଚେକ୍ କରିବା। ତାହେଲେ ଯେତେବେଳେ ଆମେ ଚେକ୍ କରିବା ଦେଖ ଏଇଟା ଆମେ ପର୍ପଲ ୟୁଜ୍ କରିବା, ତାହେଲେ ବର୍ତ୍ତମାନ ଅପସନ୍ ଏ ସହିତ ବର୍ତ୍ତମାନ ଚେକ୍ କର, ଡି ଆଉ ହେଲା ତମର ପରସେଣ୍ଟେଜ, ତାପରେ ଏଇଟା ହେଲା ତମର କଣ ହେଇଗଲା ନା ଡି ପରସେଣ୍ଟେଜ କରାଗଲା, ଏଇଟା ହେଲା ଡି ତାପରେ ପରସେଣ୍ଟେଜ ତାପରେ ଏଇଟା ହେଲା। ବର୍ତ୍ତମାନ ଦେଖ ଡି ପରସେଣ୍ଟେଜ ଆଉ ୟା ଭିତରେ କିଛି ରିଲେସନ ତମେ ପାଇପାରୁଛ ନା, ଡି ର ଗୋଟେ ମାନେ ନମ୍ବର ମାନେ ଗୋଟେ ନମ୍ବର ଛାଡିକି ରହିଲା ପରସେଣ୍ଟେଜ, ଗୋଟେ ନମ୍ବର ପଛରେ ରହିଲା ତମର ସି। ସିମିଲାରଲି ଫାଇଭ ଡଲାର ଆର୍ କୁ ଦେଖ, ବର୍ତ୍ତମାନ ଦେଖ ନେକ୍ସଟ ହେଲା ତମର କଣ ଫାଇଭ ଡଲାର ଆର୍, ଫାଇଭ ଡଲାର ଆର୍ କୁଆଡେ ଗଲା ଭାଇ, ଫାଇଭ ଖୋଜ, ଫାଇଭ ରହିଲା ତାର ଗୋଟେ ଛାଡିକି ରହିଲା ଡଲାର, ତାର ଗୋଟେ ପୂର୍ବରୁ ରହିଲା ଆର୍, ତା ମାନେ ଏତିକି ଜାଣିପାରିଲ ତ, ଆରେଞ୍ଜମେଣ୍ଟ ଏବେ ବୁଝିପାରୁଛ, ତାଙ୍କ ଭିତରୁ କୋଉଟା ବର୍ତ୍ତମାନ ହବନି। ଟି ଭି ଏଇଟ, ଟି ଗୋଟେ ରହିଲା ଛାଡିକି ଏଇଟା, ହଁ ଏଇଟା ବି ହଉଛି। ନେକ୍ସଟ ହେଲା ତମର ଇ ପରସେଣ୍ଟେଜ ଡଲାର, ଇ କୁଆଡେ ଗଲା, ଇ ଇ ପରସେଣ୍ଟେଜ ଡଲାର, ଆଚ୍ଛା ଇ ପରସେଣ୍ଟେଜ ଡଲାର ଯୋଉ ଅଛି ଏଇଟା ଗୋଟେ ଛାଡିକି ଅଛି,
କିନ୍ତୁ ବର୍ତ୍ତମାନ ତମେ ଦେଖ ଏଇ ଯୋଉ ପରସେଣ୍ଟେଜଟା ତମର ଯୋଉ ରହିଗଲା ଏଇଟା ଇ ର ପୂର୍ବରୁ ରହିଗଲା ଆଉ ସବୁ ଜାଗାରେ ତମେ ଦେଖ ଯେତେବେଳେ ପରସେଣ୍ଟେଜ ତମର ଯୋଉଟା ଆସିଛି ଏଇଟା ଯୋଉ ପରସେଣ୍ଟେଜଟା ଆସିଛି ମାନେ ତାକୁ ଯିଏ ଫଲୋ କରୁଛି ସିଏ ଲେଟରଟା ତମର ଅଛି କଣ ପାଖରେ ଅଛି ତା ମାନେ ଏଠି ବର୍ତ୍ତମାନ ରହିବା କଥା କଣ ନା ଇ ର ପାଖରେ ତମର ରହିବା କଥା ଡଲାର ତା ପାଖରେ ରହିବା କଥା ପରସେଣ୍ଟେଜ ବୁଝିପାରିଲ ତ କିନ୍ତୁ ଏଠି ଆଗୁଆ ଦେଇଦେଇଛି ପରସେଣ୍ଟେଜ ତାପରେ ଦେଇଦେଇଛି ଡଲାର ତେଣୁ ଏଇଟା ଆଙ୍କ ମାନେ ଗ୍ରୁପିଂ ଭିତରେ ଯିବ ନାହିଁ କିଏ ବୁଝିପାରିଲାନି କୁ ଦେଖ ଭଲରେ ଜାଗାରେ ଶୁଣ ତମର କଣ କହିଛି ନା ଡି ପରସେଣ୍ଟେଜ ଆଉ ଏଇଟା ହେଲା ସି ପରସେଣ୍ଟେଜଟା ଡି ର କେତେ ନମ୍ବର ଅଛି ନା ଡି ଯୋଉ ଲେଟର ଅଛି ଯୋଉଠି ତାକୁ ଗୋଟେ ଛାଡିକି ତାପରେ ହେଉଛି ପରସେଣ୍ଟେଜ ତା ମାନେ ଡି ର ଆଗରେ ଯିଏ ଅଛି ସିଏ ରହୁଛି ଫାର୍ଷ୍ଟ ଡି ର ପଛରେ ଯିଏ ହଉଛି ସିଏ ରହୁଛି ସେକେଣ୍ଡ ସିମିଲାରଲି ପାଞ୍ଚ ର ଆଗରେ ଅଛି କଣ ଅଛି ଏଇଟା ଡେଲ୍ଟା ଅଛି ତାହେଲେ ଏଇଟା ବର୍ତ୍ତମାନ ଡେଲ୍ ରଖା ହେଇଗଲା ଏଠି ତାପରେ ଆର୍ ଅଛି ତମର କଣ ପାଞ୍ଚରେ ପଛରେ ଅଛି ସିଏ ରଖା ହେଇଛି ସେକେଣ୍ଡ ସିମିଲାରଲି ଭି ଥିଲା ଆଗରେ ସିଏ ରଖାଲା ଫାର୍ଷ୍ଟ ଏଇଟ ଥିଲା ପଛରେ ସିଏ ରଖାଲା ସେକେଣ୍ଡ କିନ୍ତୁ ଏଠି ଯୋଉ ପରସେଣ୍ଟେଜଟା ରଖା ହେଇଛି ତାହେଲେ ଇ ର ପରସେଣ୍ଟେଜଟା ଅଛି ପଛରେ କିନ୍ତୁ ଏଠି ଲେଖା ହେଇଛି ଆଗରେ ତା ମାନେ ଏଇଟା ହେଇଗଲା ତମର ଫାର୍ଷ୍ଟ ହେଇଗଲା ମାନେ ଇଏ ସବୁତକ ତମର ଗୋଟେ ସିକ୍ୱେନ୍ସ ଫଲୋ କଲେ ଇଏ ତମର କଲା ବୁଝିପାରିଲ ତ ଏଥର କାହିଁକି ଏଠି ତମର ହେଇଥାନ୍ତା କଣ ଏଠି ଆକ୍ଚୁଆଲି ସିରିଜ ହେଇଥାନ୍ତା ଇ ଏଠି ହେଇଥାନ୍ତା ତମର କଣ ହେଇଥାନ୍ତା ନା ଡଲାର ସିମ୍ବଲ ତାପରେ ହେଇଥାନ୍ତା ଯାଇକି ପରସେଣ୍ଟେଜ ଓକେ କିନ୍ତୁ ଏଠି ତମର ଦେଇଦେଇଛି ଆଗୁଆ ପରସେଣ୍ଟେଜ ତାପରେ ଦେଇଦେଇଛି ଡଲାର ସେଇଥିଲାଗି ଏଇଟା ବର୍ତ୍ତମାନ ହେଲା ନେକ୍ସଟ କ୍ୱେଶ୍ଚିନ୍ କରିଥିଲେ ଇଫ୍ ଦ ସେକେଣ୍ଡ ହାଫ୍ ଅଫ୍ ଦ ଗିଭେନ୍ ଷ୍ଟ୍ରିଙ୍ଗ ଇଜ୍ ରିଭର୍ସ ଆଣ୍ଡ ଦେନ୍ ଫାର୍ଷ୍ଟ କ୍ୱାର୍ଟର ଅଫ୍ ଦ ନ୍ୟୁ ଷ୍ଟ୍ରିଙ୍ଗ ଇଜ୍ ରିପ୍ଲେସ୍ଡ ଆଟ୍ ଦ ଏଣ୍ଡ ଇଜ୍ ପ୍ଲେସ୍ ଆଟ୍ ଦ ଏଣ୍ଡ ହୁଇଚ୍ ଆର୍ ଦ ଫଲୋଇଂ ଅପ୍ସନ୍ ଉଡ୍ ବି ଦ ମିଡିଲ୍ ଇନ୍ ଦ ମିଡିଲ୍ ତାହେଲେ ମିଡିଲ୍ରେ ତମର ବର୍ତ୍ତମାନ କିଏ ରହିବ ବୋଲି ତମକୁ ପଚାରିବ ତାହେଲେ ଫାର୍ଷ୍ଟ ଆମେ କଣ କରିବା ଦେଖ ଇଫ୍ ଦ ସେକେଣ୍ଡ ହାଫ୍ ଅଫ୍ ଦ ଗିଭେନ୍ ଷ୍ଟ୍ରିଙ୍ଗ ଇଜ୍ ରିଭର୍ସ ସେକେଣ୍ଡ ହାଫ୍ ତାକୁ ଆମେ ରିଭର୍ସ କରିବା ତାହେଲେ କେ ଫାର୍ଷ୍ଟ ତମେ ଗଣିତ ଭିତରେ କେତେଟା ଲେଟର ଅଛି କେତେଟା ଅଛି ଜାଗାରେ ତିନି ଦୁଇ ପାଞ୍ଚ ଏକ ଛଅ ଛଅ ତିନି ନଅ ତିନି ବାରଟା ଅଛି ତା ମାନେ ଆମେ ବର୍ତ୍ତମାନ କଣ କରିବା ନା ଏ ଫୋର୍ ଆର୍ ପର୍ଯ୍ୟନ୍ତ ଆସିଗଲି ଛଅଟା ପର୍ଯ୍ୟନ୍ତ ଆସିଗଲି ସେକେଣ୍ଡରେ ଯୋଉଟା ଅଛି ତାକୁ ଆମେ ରିଭର୍ସ କରିଦେବା ତାହେଲେ ରିଭର୍ସ କରିଦେବା ମାନେ ଆମେ କଣ ଲେଖିବା ଏନ୍ ଥ୍ରୀ ଟୁ ଇ ଟି ତାପରେ ହେଲା ତମର କଣ ରହିଲା ନା ଟୁ ରହିଲା ଏତିକି ବୁଝିପାରିଲ କି ଫାର୍ଷ୍ଟ ଏତିକି ବୁଝିପାରିଲ କି ସେ କହିଛି ଯେ ଫାର୍ଷ୍ଟ ହାଫ୍ ଟାକୁ ଆମେ ରିଭର୍ସ କରିଦେବା ସରି ସେକେଣ୍ଡ ହାଫ୍ ଟାକୁ ରିଭର୍ସ କରିଦେବା ତା ମାନେ ଏଇଟା ହେଇଗଲା ତମର ଦିଟା ହାଫ୍ ଏଇଠୁ ତ ଗଲା ଗୋଟେ ହାଫ୍ ଏଇଠୁ ତ ଗଲା ସେକେଣ୍ଡ ହାଫ୍ ସେକେଣ୍ଡ ହାଫ୍ ଟାକୁ ଆମେ କଣ କଲି ରିଭର୍ସ କରିଦେଲି ତା ମାନେ ଏନ୍ ଟାକୁ ଆମେ ଷ୍ଟାର୍ଟିଂରେ ଲେଖିଲି ତାପରେ ରଖିଲି ଥ୍ରୀ ତାପରେ ଟୁ ତାପରେ ଇ ତାପରେ ଥ୍ରୀ ତାପରେ କଣ କହିଛି ଦେଖ ୟା ପର ପୋଜିସନ କଣ କହିଛି ଦେଖ ନା ଫାର୍ଷ୍ଟ କ୍ୱାର୍ଟର କ୍ୱାର୍ଟରରେ କିଏ ରହିବ ତମର ନା ଫାର୍ଷ୍ଟ ତିନିଟା ଲେଟର ରହିବ କ୍ୱାର୍ଟର ରହିବ ୟାକୁ ଆମେ କଣ କରିବା ନା ପ୍ଲେସ୍ କରିବା ଲାଷ୍ଟରେ ପ୍ଲେସ୍ କରିବା ତା ମାନେ ଏଥିରେ ହେଲା ଆମର ଏ ଆର୍ ଏ ଫୋର୍ ଆର୍ ଏନ୍ ଥ୍ରୀ ଟୁ ଇ ଟି ଟୁ ତାପରେ ହେଲା ତମର କଣ ନା ସିଧା ନେଇକି ଏଟାକୁ ପୋଜିସନ କରିଦିଅ କେ ୱାନ୍ ଏ ବର୍ତ୍ତମାନ କହୁଛି ଦେଖ ହୁଇଚ୍ ଆର୍ ଦ ଫଲୋଇଂ ଅପ୍ସନ୍ ୱିଲ୍ ବି ଦ ମିଡିଲ୍ ତାହେଲେ ମିଡିଲ୍ରେ ବର୍ତ୍ତମାନ କିଏ ରହିଲା ତମର ମିଡିଲ୍ରେ ରହିବ ମାନେ କଣ ଯେହେତୁ ଏଠି ତମର ଅଛି ବାରଟା ଲେଟର ଅଛି ତାହେଲେ ମିଡିଲ୍ରେ ତମର ଯୋଡ଼େ ନମ୍ବର ରହିବ ହଁ ନା ନାହିଁ ମିଡିଲ୍ରେ ତମର ଯୋଡ଼େ ନମ୍ବର ରହିବ ନା ନାହିଁ କାହିଁକି ନା ଏପଟୁ ଛାଡ଼ିଦିଅ ପାଞ୍ଚଟା ଏପଟୁ ଛାଡ଼ିଦିଅ ପାଞ୍ଚଟା ତାହେଲେ ମିଡିଲ୍ରେ ରହିଲା କିଏ ନା ଦୁଇଟା ନମ୍ବର ତମର ରହିବ ମିଡିଲ୍ରେ ତାହେଲେ ଦୁଇଟା ଭିତରେ ବର୍ତ୍ତମାନ କିଏ କିଏ ଅଛି ଦେଖ କିଏ କିଏ ରହିଲା ଟୁ ଆଣ୍ଡ ଏ ଇ ରହିଲା ତାହେଲେ ଟୁ ଆଣ୍ଡ ଇ ଇଜ୍ ଦ କରେକ୍ଟ ଆନ୍ସର କିଏ ବୁଝିପାରିଲାନି ବୁଝିପାରିଲ ତ କଣ କରାହେଇଛି କେବଳ ତମକୁ କ୍ୱେଶ୍ଚିନ୍ଟାକୁ ପଢିକି ଭଲରେ ତାକୁ ଲେଖିବାର ଅଛି ଆରେଞ୍ଜମେଣ୍ଟ ଆରେଞ୍ଜମେଣ୍ଟ ଲେଖି ସାରିଲା ପରେ ତାପରେ ତମକୁ ଏଇଟା ଫାଇଣ୍ଡ ଆଉଟ୍ କରିବା ପାଇଁ କିଛି ବି ତମକୁ ଡିଫିକଲ୍ଟ ହବ ନା କ୍ଲିୟର ଏନି ଡାଉଟ୍ ନେକ୍ସଟ ଟାଇପ୍ ଦେଇଛି କଣ ଦେଖ ନେକ୍ସଟ କଣ ଦେଇଛି ଦେଖ ଲେଟର ୱାର୍ଡ ପ୍ରୋବ୍ଲେମ ଏଠି ତମର କଣ ଦେଇଛି ନା ହାଉ ମେନି ସଚ୍ ପେୟାର ଅଫ୍ ଲେଟର ଆର୍ କମ୍ ଇନ୍ ଦ ୱାର୍ଡ କଣ୍ଡିସନ ତାହେଲେ ଫାର୍ଷ୍ଟ ଆମେ ତମେ କଣ ଲେଖିବ ନା ଏଇ ୱାର୍ଡ ଟାକୁ ଫାର୍ଷ୍ଟ ଲେଖିଦବ କଣ୍ଡିସନ ତାକୁ ଫାର୍ଷ୍ଟ ଲେଖିଦବ ଲେଖି ସାରିଲା ପରେ କଣ କରିବ ନା ଇଚ୍ ଅଫ୍ ହୁଇଚ୍ ହାଜ୍ ମେନି ଲେଟର ଆଜ୍ ମେନି ଲେଟର ବିଟୱିନ୍ ଦେମ୍ ଇନ୍ ଦ ୱାର୍ଡ ବୋଥ ଫରୱାର୍ଡ ଆଣ୍ଡ ବ୍ୟାକୱାର୍ଡ ଆଜ୍ ଦେ ହାଭ ବିଟୱିନ୍ ଦେମ୍ ଇଂଲିଶ ଆଲଫାବେଟ୍ ସିରିଜ ଭଲରେ ବୁଝ ୟାର ମାନେ କଣ ଦେଇଛି ନା କହିଛି ଯେ ୟାର ପୋଜିସନ ଅନୁସାରେ ଯୋଉ ଯୋଉ ଲେଟର ଗୁଡାକ ତମର ଅଛି ଇଂଲିଶ ଆଲଫାବେଟ୍ରେ ଫରୱାର୍ଡ ହଉ କି ବ୍ୟାକୱାର୍ଡ ହଉ ତାହେଲେ ସେଇ ପୋଜିସନରେ କେମିତି ତମର ଲେଟର ଅଛି ମନେକର ୟା ଭିତରେ ଗୋଟେ ଥାନ୍ତା ତମର ଏ ବି ସି ଡି ଥାନ୍ତା ତାହେଲେ ଇଂଲିଶ ଆଲଫାବେଟ୍ରେ ଆମେ ଲେଖୁଛି ସି ଡି ଯଦି ୟା ଭିତରେ ଯୋଉ ଜାଗାରେ ସି ଡି ଥାନ୍ତା ତାହେଲେ ଆମେ ସେଟାକୁ ଖୋଜିଥାନ୍ତି ବର୍ତ୍ତମାନ ଏଠି ଦେଖ ସି ଅଛି ଏଠି ଅଛି ଡି ଅଛି କିନ୍ତୁ ଏଠି ସି ଡି ଭିତରେ ଗ୍ୟାପ୍ କେତେ ନା କିଛି ବି ଗ୍ୟାପ୍ ନାହିଁ କିନ୍ତୁ ୟା ଭିତରେ କେତେଟା ଗ୍ୟାପ୍ ହେଇଗଲା ନା ଯୋଡ଼େ ଗ୍ୟାପ୍ ହେଇଗଲା ତାହେଲେ ସି ଆଉ ଡିକୁ ଆମେ ଏଠି ନେଇପାରିବା ନାହିଁ ଭଲରେ ବୁଝ ୟାର ମିନିଂ କଣ ତମେ ତାପରେ କଣ କରିବ ନା ପାଖାପାଖି ଲେଟର ନେଇପାରିବ ପାଖାପାଖି ଲେଟର ହେଇଗଲା ତମର କଣ ନା ଯଦି ଏଠି ଯଦି ଆମର ଯଦି ସି ଡି ଓ ଏନ୍ ଏମିତି ଯଦି ଥାନ୍ତା ତାହେଲେ ଆମେ ଏଠି ସି ଡି ନେଇପାରିଥାନ୍ତୁ କିନ୍ତୁ ଯେହେତୁ ଏଠି ସି ଭିତରେ ତମର ଦିଟା ଅଲଗା ଲେଟର ରହିଲା ତାପରେ ଡି ରହିଲା ତେଣୁକରି ଏଇଟା ସି ଆଉ ଡିକୁ ଆମେ ନେଇପାରିବା ନାହିଁ ଇଂଲିଶ ଆଲଫାବେଟ୍ରେ ତମେ ଯେମିତି ଲେଖୁଛ ଯଦି ମନେକର ଏଠି ଆମର ଇ ଦେଇଦେଇଛି ତାହେଲେ ତମର କମ୍ବିନେସନରେ ମନେକର ଏମିତି ଥାନ୍ତା ଇ ଥାନ୍ତା ତାହେଲେ ଇ ଆଉ ସି କି ଆମେ ନେଇଥାନ୍ତୁ କାହିଁକି ନା ସି ଆଉ ଇ ଭିତରେ ତମର ଯେତିକି ଗ୍ୟାପ୍ ଅଛି ତମର ଇଂଲିଶ ଆଲଫାବେଟ୍ରେ
ସେତିକି ଗ୍ୟାପ୍ ବର୍ତ୍ତମାନ ଏଠି ଅଛି। ତାହେଲେ ଇଂଲିଶ ଆଲଫାବେଟଟାକୁ ତମେ ବର୍ତ୍ତମାନ ଏଠି ମନେ ପକେଇ ଦିଅ, ଇଏ ହେଲା ତମର ଇଂଲିଶ ଆଲଫାବେଟ। ତାହେଲେ ଦେଖ ଏଇ ଜାଗାରେ ସି ଆଉ ଇ ଭିତରେ ଗ୍ୟାପ୍ ଅଛି କେତେ ନା, ଗୋଟିଏ ଗ୍ୟାପ୍ ଅଛି, ଗୋଟିଏ ଗ୍ୟାପ୍ ପରେ ଇ ଅଛି। ତାହେଲେ ଯଦି ତମର ଗୋଟେ ଲେଟର ଥାନ୍ତା, ମାନେ ଗୋଟେ ସିକ୍ୱେନ୍ସ ତମର ଏଇଟା ଦେଇଦେଇଥାନ୍ତା, ଟି ଭି ଏମ୍ କରି ଦେଇଦେଇଥାନ୍ତା, କିନ୍ତୁ ଏଠି ତମର ବି ଅଛି, ଚଳିବ। କାହିଁକି ୟା ଭିତରେ ଗ୍ୟାପ୍ ହେଇଗଲା କେତେ, ଗୋଟିଏ, ତେଣୁକରି ଏଇଟାକୁ ଆମେ ଗୋଟେ ପେୟାର ନେଇଥାଉ, ବୁଝିପାରିଲା। ଥର ବର୍ତ୍ତମାନ ଆମେ ଆସିବା କୋଶ୍ଚିନ, କୋଶ୍ଚିନ କ'ଣ ତମକୁ ପଚାର। ତାହେଲେ କଣ୍ଡିସନ ଯୋଉ ଲେଖା ହେଇଛି, ତାହେଲେ ଏ ଜାଗାରେ ବର୍ତ୍ତମାନ ଦେଖ କଣ କଣ ଲେଟର ଯାଇପାରିବ, ବୋଥ ଫରୱାର୍ଡ ଆଉ ବ୍ୟାକୱାର୍ଡ ରେ ଆମେ ଆସିପାରିବ। ଯଦି ଫରୱାର୍ଡ ଆଉ ବ୍ୟାକୱାର୍ଡ ରେ ଆସିପାରିବା, ତାହେଲେ ତମେ ଏ ଜାଗାରେ ଗୋଟେ ପେୟାର ଏଠି ବର୍ତ୍ତମାନ ଦେଖୁଛ, ଏନ୍ ଓ ଲେଖାହେଇଛି ଗୋଟେ ପେୟାର। ଯଦି ଆମେ ବ୍ୟାକୱାର୍ଡ ରେ ଆସିବା, ତାହେଲେ ଓ ଏନ୍ ବି ହେଇପାରିବ। ତାହେଲେ ଏଠି ଆମେ କଣ କରିବା ନା, ଗୋଟେ ପେୟାର ଏଠି ଚୁଜ୍ କରିବା ଏନ୍ ଓ, ଏଠି ଆଉ ଗୋଟେ ପେୟାର ଚୁଜ୍ କରିବା ଓ ଏନ୍, ଏଠି ହେଲା ତମର ଓ ଏନ୍, ଏଇଟା ହେଇଗଲା ଗୋଟେ ପେୟାର। ତାପରେ କଣ କରିବ ନା, ସବୁଠୁ ଇମ୍ପୋର୍ଟାଣ୍ଟ ହେଲା ତମେ ଜାଣିଛ ୟାର ନମ୍ବର କେତେ, ୟାର ସିରିଏଲ ନମ୍ବର କେତେ ନା, ୟାର ସିରିଏଲ ନମ୍ବର ହେଲା ତିନି, ୟାର ହେଇଗଲା ପନ୍ଦର, ୟାର ହେଇଗଲା ତମର କେତେ ଚଉଦ, ୟାର ହେଇଗଲା ଚାରି, ୟାର ସିରିଏଲ ନମ୍ବର ହେଇଗଲା ତମର କେତେ ନଅ, ୟାର ହେଇଗଲା ତମର ଟ୍ୱେଣ୍ଟି, ଏଇଟା ହେଲା ତମର ନାଇନ, ଏଇଟା ହେଲା ତମର କେତେ ଫିଫ୍ଟିନ୍, ଏଇଟା ହେଲା ତମର ଫର୍ଟିନ୍। ବର୍ତ୍ତମାନ ଦେଖ ଇଂଲିଶ ଆଲଫାବେଟ୍ ରେ ଯୋଉ ନମ୍ବର ଦୁଇଟାକୁ ଆମେ ମାଇନସ୍ କଲେ, ଯେତିକି ତମର ଡିଫରେନ୍ସ ଆସୁଛି ଆଙ୍କ ଭିତରେ ସେମିତି କିଛି ଡିଫରେନ୍ସ ଆସୁଛି କି, ଯଦି ଆସୁଛି ତାହେଲେ ସେଇଟା ହବ ଆନ୍ସର। ଜଷ୍ଟ ଲାଇକ୍ ଏଠି ବର୍ତ୍ତମାନ ଦେଖ, ଏଠି ଅଛି ତମର ନମ୍ବର କେତେ ଅଛି ନା ନାଇନ ଅଛି, ଏଠି ବର୍ତ୍ତମାନ ଏଠି କେତେ ଅଛି ତମର ଥ୍ରୀ ଅଛି, ୟାଙ୍କ ଭିତରେ କେତେଟା ଲେଟର ହଉଛି ଦେଖ, ତିନି ପରେ ଚାରି ପାଞ୍ଚ ଛଅ ସାତ ଆଠ ପରେ ନଅ ଆସୁଛି। ତା ମାନେ ଯଦି ଆମେ ଏଠି ଡି ଲେଖିଥାନ୍ତି, ଇ ଲେଖିଥାନ୍ତି, ଏଫ୍ ଲେଖିଥାନ୍ତି, ଜି ଲେଖିଥାନ୍ତି, ଏଚ୍ ଲେଖିଥାନ୍ତି, ତାପର ନମ୍ବର କ'ଣ ହେଇଥାନ୍ତା, ଆଇ ହେଇଥାନ୍ତା। ତା ମାନେ ଆମେ ସି ଆଉ ଆଇ କି ନେଇପାରିବା ଏଠି, କାହିଁକି ନା ସି ଆଉ ଆଇ ଭିତରେ ଗ୍ୟାପ୍ ରହିଲା ତମର ଛଅଟା, ଏଠି ମଧ୍ୟ ତମର ଗ୍ୟାପ୍ ଅଛି ଦେଖ ଛଅଟା, ତେଣୁକରି ସି ଆଉ ଆଇ କି ମଧ୍ୟ ଆମେ ଏଠି କନସିଡର କରିପାରିବା। ତାହେଲେ କେତେଟା ପେୟାର ରହିଲା ଆମ ପାଖରେ ନା, ଗୋଟେ ପେୟାର, ଦୁଇଟା ପେୟାର, ସି ଆଣ୍ଡ ଆଇ ହେଇଗଲା ତମର ଆଉ ଗୋଟେ ପେୟାର, ଆମ ଟୋଟାଲ ଆନ୍ସର ହେଇଗଲା ତମର ସି, ବୁଝାପଡ଼ିଲା। ଏଭଳିଆ କ୍ୱେଶ୍ଚିନ୍ ତମକୁ ଏକ୍ଜାମରେ କନଫ୍ୟୁଜନ୍ କରେଇବ, ଯଦି ୟା ଉପରେ ତମେ ଯଦି ଥର ପ୍ରାକ୍ଟିସ୍ କଲ ତାହେଲେ ଏ କ୍ୱେଶ୍ଚିନ୍ ହେଇପାରିବ, ଯଦି ନ ହେଇପାରୁଛି ତେଣୁ ଭୁଲଭାଲ ବେଶୀ ମାରିବନି, ଯଦି 100% କରେକ୍ଟ ମାନେ ତମେ ଭାବୁଛ ଠିକ ଅଛି ବୋଲି ତାହେଲେ କରିକି ଆସିବ, ନହେଲେ ଛାଡ଼ିଦେବ, ସିମ୍ପଲ ରିଜନ ହେଲା ଛାଡ଼ିଦେବ। କାହିଁକି ନା ତମକୁ ଏଠି ସବୁତକ ଲେଟରକୁ ତମ ନମ୍ବର ଲେଖିବାକୁ ପଡିବ, ତାପରେ କାଉଣ୍ଟ କରିବାକୁ ପଡିବ, କାଉଣ୍ଟ କରିସାରିଲା ପରେ ହିଁ ତମକୁ ଯାଇକି କାଲକୁଲେଟର କରିବାର ଅଛି। ତେଣୁକରି ଯେତେ ଫାଷ୍ଟ ତମେ ଯଦି ଦିମାଗ ଲଗେଇ କରିପାରୁଛ, ଦ୍ୟାଟ୍ ଇଜ୍ ବେଟର ଫର ୟୁ, ବୁଝିପାରିଲ ତ। ଯଦି ତମେ ଏଇଟା ଇଏ ଯଦି ଇ ଆଇ ଯଦି ନେଇଯାଇଥାନ୍ତ ତାହେଲେ ଏଠି ଭୁଲ ହେଇଯାଇଥାନ୍ତା, କାହିଁକି ନା ଆଲଫାବେଟ ଅନୁସାରେ ଏଠି ଆସୁଛି ଜି, କିନ୍ତୁ ଏଠି ଅଛି ତମର ଆଇ, ତେଣୁ ଏଇଟା ତ ହବନି, ତାହେଲେ ଓଭିଅସ୍ଲି ଏଇଟା ଅଛି। ଏଇଟା ତମେ ଯେତେବେଳେ କିଛିଟା ଯେତେବେଳେ ତମେ ମାନେ ଇଏ କରିବ, ପ୍ରାକ୍ଟିସ୍ କରିବ, ତାପରେ ଏଇଟା ତମର ଅଟୋମେଟିକ ତମର ଦିମାଗକୁ ପଳେଇ ଆସିବ। ଓକେ, ନେକ୍ସଟ କ'ଣ ଦେଖ, ହାଉ ମେନି ସଚ୍ ଲେଟର୍ସ ଆର୍ ଦେୟାର ଇନ୍ ଦ ୱାର୍ଡ, ଏଠି ହେଲା ତମର କ'ଣ ନା, ଏଠି ବି ସିମିଲାର ଲେଖିଦିଅ, ପି ଏମ୍ ସି ଏଲ୍ ଏନ୍ ଓ ବି, ହୁଇଚ୍ ରିମେନ୍ ସେମ୍ ଇନ୍ ଦ ପୋଜିସନ ଇଫ୍ ଦେ ଆର୍ ଆରେଞ୍ଜ ଇନ୍ ଦ ଆଲଫାବେଟିକ ଅର୍ଡର। ତାହେଲେ ସେ କହୁଛି ଯେ ଏଇ ଲେଟରଟାକୁ ଯେମିତି ଅଛି ତମର, ଯାହା ବି ତମର ଦେଇଛି ସେଇଟାକୁ ଫାର୍ଷ୍ଟ ଲେଖିଦେବ। ୟାକୁ ଆମେ କ'ଣ କରିବା ନା, ଇଂଲିଶ ଆଲଫାବେଟ ଅନୁସାରେ ୟାକୁ ବର୍ତ୍ତମାନ ସଜେଇବା, ସଜେଇ ସାରିଲା ପରେ ଦେଖିବା କୋଉ କୋଉ ଲେଟର ତାଙ୍କର ପୋଜିସନ ଚେଞ୍ଜ କରୁନାହାନ୍ତି। ଇଂଲିଶ ଆଲଫାବେଟ ଅନୁସାରେ ସଜେଇବାର ମାନେ କ'ଣ ନା, ଆମର ଆଲଫାବେଟରେ ଫାର୍ଷ୍ଟ ବି ଅଛି, ତାପରେ ସି ଅଛି, ତାପରେ ତମର କିଏ ଅଛି ଦେଖ କୁହ, କିଏ ରହିବ ତମର, ଏମ୍ ରହିବ ନା କିଏ ରହିବ, ଏମ୍ ରହିବ ବୋଧେ, ଆରେ ହଁ ନା ନାହିଁ, ସରି, ଏଲ୍, ଏଲ୍ ରହିବ, ଏଲ୍ ରହିବ, ଏଲ୍ ପରେ ଏମ୍ ରହିବ, ତାପରେ ଏନ୍ ରହିବ, ତାପରେ ଓ ରହିବ, ତାପରେ ପି ରହିବ। ତାହେଲେ ଏଠି ବର୍ତ୍ତମାନ ଦେଖ ଏନ୍ ର ପୋଜିସନ ଯାହା ଥିଲା ବର୍ତ୍ତମାନ ଆମର ତଳେ ଯୋଉ ଆରେଞ୍ଜମେଣ୍ଟ କଲି ତାର ପୋଜିସନ ସେୟା ରହିଲା, ଓ ର ପୋଜିସନ ଯାହା ଥିଲା ଓ ର ପୋଜିସନ ସେୟା ରହିଲା। ତାହେଲେ ଏଇ ଯୋଉ ଦୁଇଟା ଲେଟର ରହିଲା ତାଙ୍କ ପୋଜିସନ ଚେଞ୍ଜ ହେଲା ନାହିଁ, ତେଣୁକରି ୟାର ଆନ୍ସର ହେଇଯିବ ତମର ଦୁଇ ହେଇଯିବ, ବୁଝିପାରିଲ କି, ବହୁତ ସିମ୍ପଲ। ଏବେଟା କେବଳ ଆରେଞ୍ଜମେଣ୍ଟ କରିକି ତମକୁ ଲେଖିବାର ଅଛି, ଲେଖିସାରିଲା ପରେ ଦେଖିବ ୟାକୁ ତଳ ଉପରେ କରିକି ହିଁ ଲେଖିବ, ତମ ପାଇଁ ବେଷ୍ଟ ହବ, ନହେଲେ ଭୁଲ ଭାଲ ହେଇଯିବ, ତମେ ପୁଣି ବୁଝିପାରିବନି ଯେ ଏଇଟା ମୁଁ ଯଦି ଆମେ ଯଦି କ'ଣ କରିଥାନ୍ତି, ମନେକର ତମେ ଯଦି ଏଇଟା ବି ଜାଗାରେ ବି ଯଦି ପି ତଳେ ନ ଲେଖିଥାନ୍ତ, ଏଠି ଯଦି ଷ୍ଟାର୍ଟ କରିଥାନ୍ତ, ତାହେଲେ ତମକୁ କନଫ୍ୟୁଜନ ଆସିଥାନ୍ତା, ବୁଝିପାରୁଛ ନା, କିଏ ଚେଞ୍ଜ କଲା କିଏ ଚେଞ୍ଜ କଲାନି। ସବୁଠୁ ବେଷ୍ଟ ହେଲା ତମର କ'ଣ ନା, ଯୋଉ ଯାହା ସିଧାରେ ସେୟାକୁ ଲେଖିବ, ସେୟାକୁ ଲେଖିଲା ପରେ ତମେ ଜାଣିପାରିବ ଯେ କୋଉଟା ତମର ପୋଜିସନ ଚେଞ୍ଜ କରୁଛି, କୋଉଟା ତମର ପୋଜିସନ କ୍ଲିୟର। ନେକ୍ସଟ ସେମ୍ ସିମିଲାର ମ୍ୟାନର କ୍ୱେଶ୍ଚିନ ଏଇଟା, ହାଉ ମେନି ତମ ଲେଟର୍ସ ଆର୍ ଦେୟାର ଇନ୍ ଦ ୱାର୍ଡ ମଙ୍କି, ଏମ୍ ଓ ଏନ୍ କେ ଇ ୱାଇ, ଫାର୍ଷ୍ଟ ଲେଖିଦେଲ ମଙ୍କି ଲେଖିଦେଲ, ହୁଇଚ୍ ରିମେନ୍ ସେମ୍ ସେମ୍ ପୋଜିସନରେ ରହିବ ଇଫ୍ ଦ ଲେଟର୍ସ ଆର୍ ଆରେଞ୍ଜ ଇନ୍ ଦ ଡିସେଣ୍ଡିଂ ଅର୍ଡର ଅଫ୍ ଦ ଇଂଲିଶ ଆଲଫାବେଟ। ଡିସେଣ୍ଡିଂ ଅର୍ଡର ତମର ଲେଖିବାର ଅଛି, ଆସେଣ୍ଡିଂ ଅର୍ଡର ହେଇଗଲା ତମର କ'ଣ ନା, ଏ ବି ସି ଏଇଟା ଆସିବ ଜେଡ୍ ପର୍ଯ୍ୟନ୍ତ, ଇଜ୍ କଲର ଆସେଣ୍ଡିଂ, ଆସେଣ୍ଡିଂ ମାନେ ଉପରେ ଚଢ଼ି ଯିବ, ବୁଝିପାରିଲ ତ। ଡିସେଣ୍ଡିଂ ହେଇଗଲା ମାନେ କ'ଣ, ତଳୁ ଖସିକି ଯିବ, ଡିସେଣ୍ଡିଂ ହେଇଗଲା ତମର କ'ଣ ନା, ଜେଡ୍ ୱାଇ ଏକ୍ସ ଏମିତି ହେଇ ଏ ପର୍ଯ୍ୟନ୍ତ ଆସିବ, ଦିସ୍ ଇଜ୍ ଯୋଉ ଡିସେଣ୍ଡିଂ, ଦିସ୍ ଇଜ୍ ଯୋଉ ଆସେଣ୍ଡିଂ। କ'ଣ ଦେଇଛି ବର୍ତ୍ତମାନ ଦେଖ, ଡିସେଣ୍ଡିଂ ଆମେ ଲେଖିବାର ଅଛି, ତାହେଲେ ଫାର୍ଷ୍ଟ ଆମର କିଏ ଆସିଯିବ, ୱାଇ ଆସିଯିବ ନା, ୱାଇ ପରେ କିଏ ଆସିବ କୁହ, ଓ ଆସିବ, ତାପରେ ଏନ୍ ଆସିବ, ତାପରେ ଏମ୍ ଆସିବ, ତାପରେ କେ ଆସିବ, ତାପରେ ଇ ଆସିବ, ବୁଝା ପଡ଼ିଲା କି।
ତାହେଲେ କିଏ କିଏ ତମର ରହିଲା ଦୁଇଟା ଲେଟର ଯିଏ ତାଙ୍କର ପୋଜିସନ ଚେଞ୍ଜ କଲେ ନାହିଁ, ଓ ରହିଲା ଆଉ ଏନ୍ ରହିଲା, ଓ ଆଉ ଏନ୍ ହେଲା ତମର ପୋଜିସନ ଚେଞ୍ଜ କଲେନି, ସୋ ଟୁ ଇଜ୍ ଦ ପରଫେକ୍ଟ। ବୁଝିପାରିଲ ତ? କିଏ ବୁଝିପାରିଲାନି ଜଲ୍ଦି କୁହ, ଏନି ୱାନ୍ ଯିଏ ବୁଝିପାରୁନି? ଠିକ ଅଛି, ଚାଲ ନେକ୍ସଟ ଟାଇପ୍ ହେଲା ତମର କଣ ଦେଖ ନା, ରୁଲ ଅର୍ ଅପରେସନ ବେସ୍ଡ ଅନ୍ ଦ ଟେଷ୍ଟ। ଏଠି ବର୍ତ୍ତମାନ ତମର କଣ ଦେଇଛି ଦେଖ, ଇଫ୍ ଇଚ୍ ୱାର୍ଡ ଇଫ୍ ଇଚ୍ ଭାୱେଲ ଇନ୍ ଦ ୱାର୍ଡ ଗ୍ଲାଡି ଗ୍ଲାଡି ଓ ଲସ ତାହେଲେ ଫାର୍ଷ୍ଟ କଣ କଲ ନା, ଯାହା ତମର ୱାର୍ଡ ଦେଇଛି ତାକୁ ଲେଖିଦେଲ, ଇଜ୍ ସବଷ୍ଟିଚ୍ୟୁଟ ୱିଥ୍ ଦ ନେକ୍ସଟ ଲେଟର। ନେକ୍ସଟ ଲେଟର ମାନେ ହେଇଗଲା ତମର କଣ ନା, ଇଚ୍ ଭାୱେଲ ଇନ୍ ଦ ୱାର୍ଡ ଇଜ୍ ସବଷ୍ଟିଚ୍ୟୁଟ ୱିଥ୍ ଦ ନେକ୍ସଟ ଲେଟର ଅଫ୍ ଦ ଇଂଲିଶ ଆଲଫାବେଟ ସିରିଜ ଆଣ୍ଡ ଇଚ୍ କନସୋନାଣ୍ଟ ଇଜ୍ ସବଷ୍ଟିଚ୍ୟୁଟ ୱିଥ୍ ଦ ଲେଟର ପ୍ରିସିଡିଙ୍ଗ ଇଟ। ଯୋଉଠି କନସୋନାଣ୍ଟ ଦେଖିବ ତା ପୂର୍ବ ଲେଟର ଲେଖିବ, ଯୋଉଠି ଭାୱେଲ ଦେଖିବ ତା ପର ଲେଟର ଲେଖିବ। ଲେଖି ସାରିଲା ପରେ ତମେ ଦେଖିବ ଯେଠି କେତେଟା ଭାୱେଲ ତମର ରହିଲା ନ୍ୟୁ ଆରେଞ୍ଜମେଣ୍ଟରେ। ତାହେଲେ ଫାର୍ଷ୍ଟ ଆମେ ଦେଖିଲେ କନସୋନାଣ୍ଟ ଦେଖିଲେ, କନସୋନାଣ୍ଟରେ ଆମେ କଣ ଲେଖିବା ପୂର୍ବ ଲେଟର ଲେଖିବା। ତାହେଲେ ପୂର୍ବ ଲେଟର ୟାର କିଏ ହବ କହିଦିଅ, ୟାର ପୂର୍ବ ଲେଟର କିଏ ଏଫ, ତମେ କହିଥିଲି ଜି ର ପୂର୍ବ ଲେଟର ହେଲେ ସବୁବେଳେ ଏଫ ରହିବ, ଏଲ୍ ର ପୂର୍ବ ଲେଟର। ୟାକୁ ତମେ କାଲକୁଲେସନ କରିବା ପୂର୍ବରୁ ଫାର୍ଷ୍ଟ ତମର ଯୋଉ ଭାୱେଲ ରହିଲା ଭାୱେଲ ଉପରେ ଟିକ୍ ଲଗେଇଦେବ, ଯିଏ ତମର ଭାୱେଲ ରହିଲା ତାପରେ ଟିକ୍ ଲଗେଇଦେବ। ଭାୱେଲ ପାଇଁ ତମର କଣ ଦେଇଛି ଦେଖ, ନେକ୍ସଟ ଲେଟର ଦେଇଛି, ତାମାନେ ଏ ର ନେକ୍ସଟ ଲେଟର ହେଇଗଲା ବି, ଆଇ ର ହେଇଗଲା ତମର ଜେ, ଓ ର ହେଇଗଲା ତମର ପି, ଏଲ୍ ର ହେଇଗଲା ସରି ୟୁ ର ହେଇଗଲା ତମର ଭି। ଫାର୍ଷ୍ଟ ଏତିକି ଲେଖିଦେଲ, ତାପରେ ତମେ କନସୋନାଣ୍ଟ ପାଖକୁ ଯିବ। ଯଦି ତମେ କନସୋନାଣ୍ଟକୁ ଏକା ସାଙ୍ଗରେ ଯଦି ନେଇକି ଯିବ କନଫ୍ୟୁଜନ ଆସିଯିବ, ଏ ର ପୂର୍ବ ଲେଟର କଥା ଭାବିବ, ଆଇ ର ପୂର୍ବ ଲେଟର କଥା ଭାବିବ। ତେଣୁକରି ଫାର୍ଷ୍ଟ ତମର କାମ ହେଇଗଲା ତମର କଣ ନା, ଯୋଉ ଭାୱେଲ ଗୁଡାକ ଦେଇଛି ତାକୁ ଫାର୍ଷ୍ଟ ଲେଟର ଲେଖିକି ତାକୁ ରାଉଣ୍ଡ କରିକି ରଖିଦିଅ। ତାପରେ ଆମେ ଆସିବା ଏଲ, ଏଲ୍ ର ପୂର୍ବ ଲେଟର କିଏ କେ, ସି ର ଡି ର କିଏ ସି, ଏଲ୍ ର କିଏ ଆଇ ଜେ କେ ଏଲ, ଏସ୍ ର କିଏ ଆର। ତାହେଲେ ବର୍ତ୍ତମାନ ଦେଖ ଏ ଜାଗାରେ ତମର କେତେଟା ଭାୱେଲ ରହିଲା, କିଛି ଭାୱେଲ ଅଛି କି ଏ ଜାଗାରେ, କେତେଟା ରହିଲା? ଆରେ ଯୋଉ ନ୍ୟୁ ଆରେଞ୍ଜମେଣ୍ଟ ହେଲା, ନ୍ୟୁ ଆରେଞ୍ଜମେଣ୍ଟକୁ ଦେଖ, ନ୍ୟୁ ଆରେଞ୍ଜମେଣ୍ଟରେ କିଛି ବି ଭାୱେଲ ଅଛି କି ନାହିଁ? ଯଦି ନାହିଁ ତାହେଲେ ନନ୍ ଅଫ୍ ଦି ଏବୋଭ ବିଦ କରେକ୍ଟ। ବୁଝିପାରିଲ ତ? ଯଦି ନାହିଁ ତାହେଲେ ନନ୍ ଅଫ୍ ଦି ଏବୋଭ କରେକ୍ଟ। ଜାଣିପାରିଲ ନା ନା ଜାଣିପାରିଲ? ବୁଝିପାରିଲ ତ? ନେକ୍ସଟ କଣ ଦେଇ ଦେଖ, ଫାଇଣ୍ଡ ଆଉଟ୍ ଦ କରେକ୍ଟ ଅଲ୍ଟରନେଟିଭ ଇନ୍ ହୁଇଚ୍ ନମ୍ବର୍ସ ଅଫ୍ ଲେଟର ସ୍କିପ୍ଡ ଇନ୍ ବିଟୁଇନ୍ ଆଡଜସେଣ୍ଟ ଲେଟର ଇନ୍ ଦ ସିରିଜ ଇଜ୍ ଟୁ। ତାହେଲେ ବର୍ତ୍ତମାନ ଏଠି ଦେଖ, ଏ ତେର ନମ୍ବରଟାକୁ ଟିକେ ଭଲରେ ଭାବ, ଏଇଟାକୁ ତମେ ନେଇକି ବର୍ତ୍ତମାନ ତେର ନମ୍ବରଟାକୁ ଟିକେ ଭାବିକି ଦେଖ କଣ ଆସୁଛି ଏ ଜାଗାରେ, ତେର ନମ୍ବର କଣ ଦେଇଛି। ଫାଇଣ୍ଡ ଆଉଟ୍ ଦ କରେକ୍ଟ ଅଲ୍ଟରନେଟିଭ ଇନ୍ ହୁଇଚ୍ ନମ୍ବର ଅଫ୍ ଦ ଲେଟର ସ୍କିପ୍ଡ ଇନ୍ ବିଟୁଇନ୍ ଆଡଜସେଣ୍ଟ ଲେଟର ଇନ୍ ଦ ସିରିଜ। ତାହେଲେ କେତେଟା ଲେଟର ଆଙ୍କ ଭିତରେ ତମର ସ୍କିପ୍ କରାହେଇଛି ସେ ତାରି କଥା ହିଁ ପଚାରୁଛି, କଣ ହବ ତେର ନମ୍ବର କଣ ଦେଇଛି? ହଁ କୁହ, ଏ ହବ, ଏ ହବ। ଆଚ୍ଛା କଣ ଦେଇଛି କ୍ୱେଶ୍ଚିନ ଆଉଥରେ ପଢିଦିଅ, ଫାଇଣ୍ଡ ଆଉଟ୍ ଦ କରେକ୍ଟ ଅଲ୍ଟରନେଟିଭ ଇନ୍ ହୁଇଚ୍ ନମ୍ବର ଅଫ୍ ଦ ଲେଟର ସ୍କିପ୍ଡ ଇନ୍ ବିଟୁଇନ୍ ଦ ଆଡଜସେଣ୍ଟ ଲେଟର। ଆଡଜସେଣ୍ଟ ଲେଟର ମାନେ ପାଖାପାଖି ଯୋଉ ଲେଟର ଅଛି ତାଙ୍କ ଭିତରେ ଯୋଉ ସିରିଜ ଅଛି ସେଟା ତମର ଦିଟା ଲେଟରକୁ ସ୍କିପ୍ କରାଇକି ଲେଖା ହେଇଥିବ। ବୁଝିପାରିଲ ତ? ଏତିକି ବୁଝିପାରୁଛ ତ? ଆଟଲିଷ୍ଟ ଏଲ୍ ର ହେଇଗଲା ତମର କେତେ ବାର, ତାପରେ ଓ ର ହେଇଗଲା ତମର କେତେ ପନ୍ଦର, ତାପରେ ଆର୍ ର ହେଇଗଲା ତମର ଅଠର। ତାହେଲେ ବାର ବାର ଆଉ ବାର, ତାପରେ ରହିଲା ତେର, ତାପରେ ରହିଲା ଚଉଦ, ତାପରେ ରହିଲା ପନ୍ଦର, ଏଠି ରହିଲା ଷୋହଳ, ତାପରେ ରହିଲା ସତର, ତାପରେ ରହିଲା ଅଠର। କିନ୍ତୁ ଆର୍ ଆଉ ଟି ପରେ ଦେଖ, ଟି ହେଇଗଲା ତମର ଟ୍ୱେଣ୍ଟି, ତାମାନେ ଏଠି ତମର ଗୋଟିଏ ନମ୍ବର ରହିଲା। ତାହେଲେ ଏସ୍ ରହିଲା ତମର ଗୋଟିଏ ନମ୍ବର ରହିଲା, ତାହେଲେ ଏଇଟା ତମର ଏ ହବ ନାହିଁ। ବୁଝିପାରିଲ ତ? ସେ କହିଛି ଯେ ଦିଟା ରହିବା ଦରକାର। ତାପରେ ଆମେ ବି କ୍ୟାଚିକ ଅପସନ ଚେକ୍ କରିବା, ବି ରେ ହେଇଗଲା ସାତ, ତାପରେ ହେଇଗଲା ତମର ଦଶ, ତାପରେ ହେଇଗଲା ତମର କେତେ ତେର, ତାପରେ ହେଇଗଲା ତମର ଷୋହଳ, ତାପରେ ହେଇଗଲା ତମର କେତେ ଉଣେଇଶ। ତାହେଲେ ସାତ ପରେ କେତେ ରହିଲା? ଆଠ ନଅ ରହିଲା, ତାପରେ ଦଶ ଆସିଲା, ଏଗାର ବାର ଗଲା, ତାପରେ ତେର ଆସିଲା, ଚଉଦ ପନ୍ଦର ଗଲା, ତାପରେ ତମର ଷୋହଳ ଆସିଲା, ସିମିଲାରଲି ସତର ଅଠର ଗଲା, ତାପରେ ଉଣେଇଶ ଆସିଲା। ତା ମାନେ ଏଇଟା ହିଁ ତମର ଇଏ ସିରିଜଟାକୁ ଫଲୋ କରୁଛି। ବୁଝିପାରିଲ ତ? କଣ କ୍ୱେଶ୍ଚିନ ଭଲରେ ପଢ ଦେଖ, ଯୋଉ ଦିଟାକ ଆଡଜସେଣ୍ଟ ଲେଟର ଲେଖାହେଇଛି ତାଙ୍କ ଭିତରେ ଦିଟା ନମ୍ବର ହିଁ ତମର ମାନେ କଣ କରାହେଇଛି, ବାହାର କରାହେଇଛି, ଦିଟା ଲେଟର ତମର ବାହାର କରିକି ରଖାହେଇଛି, ସ୍କିପ୍ କରାହେଇଛି। ବୁଝିପାରିଲ ତ? ତାମାନେ ଏଠି ଆକ୍ଚୁଆଲ ରହିବା କଥା ଜି ଏସ୍ ଆଇ ଜେ ରହିବା କଥା, ଏଚ୍ ଆଉ ଆଇଟାକୁ ସ୍କିପ୍ କରାହେଇଯାଇଛି, ଏଚ୍ ଆଉ ଆଇଟାକୁ ସ୍କିପ୍ କରାଯାଇଛି, ଜି ପରେ ସିଧା ଜେ ଲେଖାହେଇଛି। ଓକେ, ସେ କହୁଛି ଏଇ ସିରିଜରେ କିଏ ତମର ଫଲୋ କରୁଛି, ସୋ ଏହାକୁ ଅପସନ ଚେକ୍ କଲେ ହିଁ ଆରାମ କରାଯାଏ। ନେକ୍ସଟ ଟାଇପ୍ ହେଲା ତମର କଣ ଦେଖ, ଇନ୍ ଦ ଗିଭିନ୍ ୱାର୍ଡ କ୍ୟାଟର ଇଫ୍ ଦ ଭାୱେଲ୍ସ ଆର୍ ଚେଞ୍ଜ ଟୁ ଦ ପ୍ରିଭିୟସ୍ ଲେଟର। ତାହେଲେ ଫାର୍ଷ୍ଟ ଲେଖିଦିଅ କଣ ଦେଇଛି, ସିଏ ଟି ଆର୍, ଭାୱେଲ୍ ଯିଏ ଯିଏ, ତାପରେ ଟିକ୍ ଲଗେଇ ଟିକେ। ହଁ, ଟିକେ ପ୍ରିଭିୟସ୍ କ୍ୱେଶ୍ଚିନ୍ ଟିକେ ବୁଝି ଦେଉନାହାନ୍ତି? ହଁ, ପ୍ରିଭିୟସ୍ କ୍ୱେଶ୍ଚିନ୍ ଆଉ ଥରେ କହିଦେବି ଦେଖ। ଫାର୍ଷ୍ଟ ଆମେ କଣ କଲି, ଏ ଯୋଉ ଲେଖିଲି ଜି ଜେ ଏମ୍ ପି ଏସ୍, ସେଟା ଜି ଜେ ଭିତରେ କିଏ ତମର ସ୍କିପ୍ କରାହେଇଛି, ଏଚ୍ ଆଉ ଆଇ ସ୍କିପ୍ କରାହେଇଛି, ଜେ ଆଉ ଏମ୍ ଭିତରେ କିଏ ସ୍କିପ୍ କରାହେଇଛି, କେ ଆଉ ଏଲ୍ ସ୍କିପ୍ ସ୍କିପ୍ କରାହେଇଛି, ଏଠି ଏନ୍ ଆଉ ଓ ସ୍କିପ୍ କରାହେଇଛି, ଏଠି କ୍ୟୁ ଆଣ୍ଡ ଆର୍ ସ୍କିପ୍ କରାହେଇଛି। ବୁଝିପାରିଲ ତ? ସେ କହିଛି ଯେ ଦିଟା ଲେଟର
ତାଙ୍କ ଭିତରେ ସ୍କିପ୍ କରାହେଇଥିବ ତାହେଲେ ଏଇ ଗୋଟାକ ହିଁ ତମର ଯିଏ କି ରହୁଛି ଯାହା ଭିତରେ କି ଦିଟା ଲେଖା ଲେଟର ସ୍କିପ୍ କରାହେଇକି ତମର ଆରେଞ୍ଜମେଣ୍ଟ ଲେଖା ହେଇଛି ତା ମାନେ ଜି ଜେ ଏମ୍ ପି ଏସ୍ ଭିତରେ ଦି ଦିଟା ଲେଖା ଲେଟର ତମର ସ୍କିପ୍ କରାହେଇଛି ବୁଝିପାରିଲା ତର ହଁ ସାର୍ ନେକ୍ସଟ ହେଲା ତମର କଣ ଦେଖ ନେକ୍ସଟ କଣ କହୁଛି ଦେଖ ନା ଇଏ କ୍ୟାଟର ଯୋଉ ଲେଖା ହେଇଛି ଫାର୍ଷ୍ଟ ଆମକୁ କଣ କରାଯାଇଛି ଇଫ୍ ଦ ଭାୱେଲ ସାର୍ ଚେଞ୍ଜ ଟୁ ଦ ପ୍ରିଭିୟସ୍ ଲେଟର ତାହେଲେ ଭାୱେଲ ଗୁଡାକ ତମର ଲେଖା ହବ ପ୍ରିଭିୟସ୍ ଲେଟରକୁ ଲେଖା ହବ ତାହେଲେ ଏ ର ପ୍ରିଭିୟସ୍ ଲେଟର କିଏ କହିଦିଅ ଏ ର ପ୍ରିଭିୟସ୍ ଲେଟର କିଏ ଜେଡ୍ ସବୁବେଳେ କୁହାଯାଇଛି ତମକୁ ଏ ର ପ୍ରିଭିୟସ୍ ଲେଟର ହେଲା ଜେଡ୍ ଇ ର ପ୍ରିଭିୟସ୍ ଲେଟର କିଏ ଡି ଏତିକି ହେଇଗଲା ତମର ଗୋଟେ କାମ ସରିଗଲା ଆଣ୍ଡ ଦ କନସୋନାଣ୍ଟ ଆର୍ ଚେଞ୍ଜ ଟୁ ଦ ନେକ୍ସଟ ଲେଟର ଆଜ୍ ପର୍ ଦ ଆଲଫାବେଟିକ୍ ସେଟିଂ ତା ମାନେ କନସୋନାଣ୍ଟ ଗୁଡା ଯୋଉ ରହିଲା ନେକ୍ସଟ ଲେଟରକୁ ଯାଇଛି ତା ମାନେ ସି ର ନେକ୍ସଟ ଲେଟର ହେଲା ଡି ୟୁ ଟି ର ହେଇଗଲା ତମର କିଏ ୟୁ ଆର୍ ର ହେଇଗଲା ତମର କେତେ ଏସ୍ ତାହେଲେ ନେକ୍ସଟ କଣ କହିଛି ଦେଖ ଦେନ୍ ହ୍ୱିଚ୍ ଲେଟର ୱିଲ୍ ଅକର୍ ମୋର ଦେନ୍ ୱାନ୍ ଇନ୍ ଦ ନ୍ୟୁଲି ଫର୍ମ ଦ ୱାର୍ଡ ତାହେଲେ ନ୍ୟୁ ଫର୍ମ ଯୋଉ ୱାର୍ଡ ହେଲା କିଏ ତମର ଏକରୁ ଅଧିକା ଥର ଆସିଛି କିଏ ଆସିଛି ଏକରୁ ଅଧିକା ଥର ଆରେ ଡି ଆସିଛି ଡି ଏଇଟା ହେଲା ତମର ଡି ତା ମାନେ ଦି ଥର ଆସିଲା ଡି ସୋ ଡି ଇଜ୍ ଦ କରେକ୍ଟ ବୁଝିପାରିଲ ବୁଝିଲା କି ନା ନାଇଁ ବୁଝିଲା ଆରେ ବୁଝିବ ଏଇଟା କଣ ଏଟା ତ ସହଜ ଅଛି ମୁଁ କହିଛି ନୂଆ ଯେତେବେଳେ ଫର୍ମେସନ ହବ ତାଙ୍କ ଭିତରେ କିଏ ଏକରୁ ଅଧିକା ମାନେ ମାନେ ଏକରୁ ଅଧିକା ଥର କିଏ ଆସୁ କିଏ ହବ ଆନ୍ସର ଆଉ ତାପରେ ହେଲା ଟାଇପ୍ ନମ୍ବର ଫାଇଭ ଟାଇପ୍ ନମ୍ବର ଫାଇଭ କଣ ଦେଇଛି ଦେଖ ଆଲଫାବେଟ ସିରିଜ ଏଇଟା ମଧ୍ୟ ଆମେ କହିବା ଗ୍ରୁପ ବେଷ୍ଟ ଟେଷ୍ଟ ଏଇଟା କଣ ଦେଇଛି ଦେଖ ଦ ଷ୍ଟଡି ଅଫ୍ ଦ ଆଲଫାବେଟ ସିରିଜ କେୟାରଫୁଲି ଆଣ୍ଡ ଆନ୍ସର ଦ ଫଲୋଇଂ କ୍ୱେଶ୍ଚନ ଅଲରେଡି ତମକୁ ଗୋଟେ ଆଲଫାବେଟ ଅଲରେଡି ତମକୁ ଦେଇଦେଇଛି ଗୋଟେ ଆରେଞ୍ଜମେଣ୍ଟ ଦେଇଦେଇଛି ହାଉ ମେନି ଭାୱେଲ୍ସ ଆର୍ ଦେୟାର ଇନ୍ ଦ ଗିଭେନ୍ ସିରିଜ ହୁଇଚ୍ ଆର୍ ଇମିଡିଏଟଲି ଫଲୋଡ୍ ବାଇ ଏ ଲେଟର ଇମିଡିଏଟଲି ଫଲୋଡ୍ ବାଇ ଏ ଲେଟର ହୁଇଚ୍ କମ୍ସ ଆଫ୍ଟର ଏମ୍ ଇମିଡିଏଟଲି ଫଲୋଡ୍ ବାଇ ର ମାନେ ହେଲା ତମକୁ କଣ କହିଛି ତମକୁ ମୁଁ ଇମିଡିଏଟଲି ଫଲୋଡ୍ ବାଇ ର ମାନେ ହେଲା କଣ ନା ୟାର ଆଗରେ କିଏ ଗୋଟା ଥିବ ବୁଝିପାରିଲ ସେ କହୁଛି ଯେ ସେ କଣ କହୁଛି ଦେଖ ଗିଭେନ୍ ସିରିଜ ହୁଇଚ୍ ଇମିଡିଏଟଲି ଫଲୋଡ୍ ବାଇ ଲେଟର ହୁଇଚ୍ କମ୍ସ ଆଫ୍ଟର ଏମ୍ ତାହେଲେ ଏମ୍ ପରେ ଯିଏ ଆସୁଥିବ ତାକୁ ଆମେ ନବା ଏମ୍ ପରେ କିଏ ଆସୁଛି ନା ଏମ୍ ରୁ ଆରମ୍ଭ କରିକି ଜେଡ୍ ପର୍ଯ୍ୟନ୍ତ ଆସୁଛି କିନ୍ତୁ ଏମ୍ ର ପଛରେ ଯିଏ ଅଛି ତାକୁ ଆମେ ନବା ବୁଝିପାରିଲ ତାହେଲେ ଫାର୍ଷ୍ଟ ଆମେ ଦେଖିବା କଣ ହୁଇଚ୍ ହାଉ ମେନି ଭାୱେଲ୍ସ ଆର୍ ଦେୟାର ଇନ୍ ଦ ଗିଭେନ୍ ସିରିଜ ତାମାନେ ଫାର୍ଷ୍ଟ ଆମେ କଣ କରିବାର ଅଛି ନା ଭାୱେଲ୍ ଚୁଜ୍ କରିବାର ଅଛି ତାହେଲେ ଫାର୍ଷ୍ଟ ଆମେ ଆସି କାହା ପାଖରେ ପହଞ୍ଚିଲି ଓ ପାଖରେ ପହଞ୍ଚିଲି ଓ ପରେ କିଏ ଅଛି ଫଲୋଡ୍ ବାଇ କହିଛି ମାନେ ଓ ପରେ କିଏ ଓ କାହାକୁ ଫଲୋ କରୁଛି ଏଲ୍ କୁ ଫଲୋ କରୁଛି ଏଲ୍ ଟା କଣ ଏମ୍ ପୂର୍ବରୁ ଅଛି ନା ପରେ ଅଛି ଏଲ୍ ଟା ଏମ୍ ର ପୂର୍ବରୁ ଅଛି ତେଣୁକରି ଏଇଟା ତମର ହବ ନା ବୁଝା ପଡ଼ିଲା ନେକ୍ସଟ ଆସିବ କାହା ପାଖକୁ ଇ ପାଖକୁ ଆସିବ ଇ ଟା କାହାକୁ ଫଲୋ କରୁଛି ଆର୍ କୁ ଫଲୋ କରୁଛି ତାହେଲେ ଆର୍ ଟା ଏମ୍ ପରେ ଅଛି କି ହଁ ଅଛି ତାହେଲେ ଏଇଟା ଗୋଟେ ପେୟାର ମିଳିଲା ତାପରେ ଆସିବ କାହା ପାଖକୁ ୟୁ ପାଖକୁ ପି ଟା ଏମ୍ ପରେ ଅଛି କି ହଁ ଅଛି ତାହେଲେ ଏଇଟା ଗୋଟେ ପେୟାର ମିଳିଲା ଆମକୁ ନେକ୍ସଟ ହେଲା ଏ ଏଚ୍ ଏଚ୍ ଟା ଏମ୍ ର ପୂର୍ବରୁ ଅଛି ତାହେଲେ ଏଇଟାକୁ ଆମେ ନବାନି ତାପରେ ଡି ଜେ ଆଇ ଆଇ ଟା ଯୋଉ ପରେ କିଏ ଅଛି ଏନ୍ ଅଛି ଏନ୍ ଟା ହେଲା ତମର ଏମ୍ ର ପରେ ତେଣୁ ଏଇଟାକୁ ଆମେ ନବା ନେକ୍ସଟ ହେଲା ତମର କିଏ ଆଉ କିଏ ଅଛି ଆଉ କିଏ ନା ତାହେଲେ କେତେଟା ହେଲା ଟୋଟାଲ ତିନିଟା ହେଲା ବୁଝିପାରିଲ ତ ବୁଝା ପଡ଼ିଲା କି ପନ୍ଦର ହେଇଗଲା ତମର କଣ ନା ସି ଇଜ୍ ଦ କରେକ୍ଟ ଆନ୍ସର କ୍ଲିୟର ନେକ୍ସଟ ହେଲା ତମର କଣ ଦେଖ ସେମ୍ ସିରିଜ ମାନେ କ୍ୱେଶ୍ଚିନ୍ ତମର କଣ୍ଟିନ୍ୟୁ ହେଇକି ଅଛି ଆଇବିପିଏସ୍ ର କ୍ଲର୍କ ରେ କ୍ୱେଶ୍ଚିନ୍ ଟା ପକେଇ ଥିଲା ତମର ବୁଝିଲା ତ ଗୋଟେ ଥର ଯଦି ସିରିଜ ତମେ ବୁଝିଗଲ ତ ଆରାମସେ ଏଇଟା ତିନିଟା କ୍ୱେଶ୍ଚିନ୍ ପଡ଼ିଥିଲେ ହୁଇଚ୍ ଅଫ୍ ଦ ଫଲୋଇଙ୍ଗ ଏଲିମେଣ୍ଟ ଇଜ୍ ଦ ଟେନ୍ଥ ଟୁ ଦ ଲେଫ୍ଟ ଅଫ୍ ଦ ସେଭେନ୍ଥ ଫ୍ରମ୍ ଦ ରାଇଟ୍ ଏଣ୍ଡ ତାହେଲେ ଟେନ୍ଥ ଟୁ ଦ ଲେଫ୍ଟ ଆଣ୍ଡ ସେଭେନ୍ଥ ଫ୍ରମ୍ ଦ ରାଇଟ୍ ଏଣ୍ଡ ତମକୁ ମୁଁ କଣ କହିଥିଲି ନା ଯେତେବେଳେ ଏଲ୍ ଆଉ ଆର୍ ଯେତେବେଳେ ମିଶିକି ଆସିବ ସେତେବେଳେ ଲେଫ୍ଟ ରାଇଟ୍ ମିଶିଯିବ ତାହେଲେ ଦଶ ପ୍ଲସ୍ ଆପ ସାତ ଇଜିକଲ ହେଇଗଲା ସତର ସତର ନମ୍ବର କୋଉଠୁ ହବ ନା ଯୋଉଟା ତମର ଲାଷ୍ଟ ଲେଖା ହେଇଛି ତାଠୁ ହବ ତାହେଲେ ଏଇଠୁ ସତର ନମ୍ବର କାଉଣ୍ଟ କରିକି ପଳା ବୁଝିଲା ତ ଏକ ଏଠୁ କାଉଣ୍ଟ କରିଦିଅ ଏକ ଏକ ଦୁଇ ତିନି ଚାରି ପାଞ୍ଚ ଛଅ ସାତ ଆଠ ନଅ ଦଶ ଏଗାର ବାର ତେର ଚଉଦ ପନ୍ଦର ଷୋହଳ ସତର ଛୁଟି ପାଖରେ ଆସିକି ଆମେ ଛୁଟି ଇଜ୍ ର କରେକ୍ଟ ଆନ୍ସର ଅପସନ୍ ବି ଷୋହଳ ନମ୍ବର ଅପସନ୍ ବି ଇଜ୍ ର କରେକ୍ଟ ଆନ୍ସର ବୁଝା ପଡ଼ିଲା କି ନା ନା କିଏ ବୁଝିପାରିଲା ବୁଝିପାରିଲା ତ କିମ୍ବା ତମେ ଯଦି ସେମିତି ମେଥଡ ତମେ ଯଦି କରିବ ଫାର୍ଷ୍ଟ ଆସିବ ସାତ ନମ୍ବର ଲେଟରକୁ ଆସିବ ତାପରେ ତମେ ଦଶ ନମ୍ବର କାଉଣ୍ଟ କରିବ ସେଇ ଟି ପାଖରେ ହିଁ ଆସି ପହଞ୍ଚିବ ଏକ ଦୁଇ ତିନି ଚାରି ପାଞ୍ଚ ଛଅ ସାତ ଏଠି ଆସି ପହଞ୍ଚିଲ ୟାଠୁ ଦଶଟା କାଉଣ୍ଟ କର ଏଇଟା ହେଲା ସେଭେନ୍ ୟାଠୁ ଦଶଟା କାଉଣ୍ଟ କର ଏକ ଦୁଇ ତିନି ଚାରି ପାଞ୍ଚ ଛଅ ସାତ ଆଠ ନଅ ଦଶ ଏ ଜାଗାରେ ଆସି ପହଞ୍ଚିଲି ଇଫ୍ ଅଲ୍ ଦ ଭାୱେଲ୍ସ ଇନ୍ ଦ ଏବଭ୍ ଆରେଞ୍ଜମେଣ୍ଟ ଆର୍ ଡ୍ରପ୍ ତାହେଲେ ସବୁତକ ଭାୱେଲ୍କୁ ଆମେ ଡ୍ରପ୍ କରିଦେଲା ପରେ ଦେନ୍ ହ୍ୱିଚ୍ ଅଫ୍ ଦ ଫଲୋଇଙ୍ଗ ଏଲିମେଣ୍ଟ ଟୁଏଲ୍ଥ ଫ୍ରମ୍ ଦ ଲେଫ୍ଟ ହ୍ୟାଣ୍ଡ ଲେଫ୍ଟ ଏଣ୍ଡରୁ ବାର ନମ୍ବର କ୍ୱେଶ୍ଚନ କେବେ ଯେତେବେଳେ କହିଛି ଡ୍ରପ୍ ସବୁବେଳେ ତାକୁ କ୍ରସ୍ କରିଦେବ ଯିଏ ଭାୱେଲ୍ ଅଛି ତାକୁ ଖୋଜି ଖୋଜିକା ତାକୁ କ୍ରସ୍ କର ବୁଝିପାରିଲ ଯିଏ ତମର ଭାୱେଲ୍ ଅଛି ତାକୁ ଖୋଜିକି ଫାଷ୍ଟ କ୍ରସ୍ କରିଦେବ କ୍ରସ୍ କରିଦେଲା ଆଉ କିଏ ଭାୱେଲ୍ ଅଛି କାହା ଭିତରେ କେହି ନାହାନ୍ତି ବୋଲି ତାପରେ ସେ ବାର ନମ୍ବର ଲେଫ୍ଟର ଫ୍ରମ୍ ଦ ଲେଫ୍ଟ ତିନି ଚାରି ପାଞ୍ଚ ଛଅ ସାତ ଆଠ ନଅ ଦଶ ଏଗାର ବାର ଡି ପାଖରେ ବୋଧେ ଆସିକି ଆମେ ପଡ଼ିଛି ଆନ୍ସର ହେଇଯିବ ତମର ଡି ଠିକ ଅଛି
ଅପସନ୍ ଚେଞ୍ଜର ଫ୍ୟାକ୍ଟର ବୁଝିପାରିଲ କି ପାଟର୍ନ କେମିତି ହଉଛି ଏଇଟା ହେଲା ତମର ଟିକେ କନଫ୍ୟୁଜିଂ କିନ୍ତୁ ୟାକୁ ଯେତେବେଳେ ପ୍ରାକ୍ଟିସ୍ କରିଦେବ କିଛିଟା କ୍ୱେଶ୍ଚିନ୍ ଅଛି ଅଲରେଡି ସେଟାକୁ ପ୍ରାକ୍ଟିସ୍ କରିଦିଅ ପ୍ରାକ୍ଟିସ୍ କରିଦେଲା ପରେ ତମର ୟା ଉପରେ ଥର ନଲେଜ୍ ଆସିଯିବ ଆଉ ଏଇଟାକୁ ଜମା ନେଗ୍ଲେକ୍ଟ କରନି କାହିଁକିନା ନିହାତି ସବୁ ଏକ୍ଜାମରେ ପ୍ରାୟ ତମର ବ୍ୟାଙ୍କ ଏକ୍ଜାମ ଯେତେକ ତମେ ଦେବ ଯଦି ଫ୍ୟୁଚରରେ ସବୁ ଏକ୍ଜାମରେ ଏ କ୍ୱେଶ୍ଚିନ୍ ନିହାତି ଆସିବ କ୍ଲର୍କ ଏକ୍ଜାମ ହଉ ତମର ପିଓ ଏକ୍ଜାମ ହଉ ପ୍ରାୟ ଦେଖିଦେବ ପିଓର କ୍ୱେଶ୍ଚିନ୍ ମୁଁ ଏତେ ଦେଖିନି ବଟ୍ ଦେଖିବ ଯଦି ଆସିଥିବ ତାହେଲେ ଏଇ ପାଟର୍ନ ସୋ ଥ୍ୟାଙ୍କ ୟୁ ଅଲ୍ ଟିକେ ଲମ୍ବା ସିରିଜ୍ ହେଇଗଲା 50 ମିନିଟ୍ ଓକେ।